जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे। हरे कृष्ण। समस्त प्रणाम। तो ये उपदेश अमृत जहाँकि श्री रूप गोस्वामी द्वारा रचित ହେଇଛି। तो रूप गोस्वामी आम आम मान से होचंती कौन श्रेष्ठ आचार्य अटंती। तो जो षड गोस्वामी अछंती, रूप गोस्वामी होचंती अन्यतम। आउ से रूप गोस्वामी सबुठार शुद्ध भक्तिर चरम सीमा को से पहुंची कि माने से स्थान रे पहुंची ये उपदेश अमृत को रचना करछंती। तो निश्चित भाव रे ये उपदेश अमृत आमको भक्तिमय जीवन रे अग्रगति करिया पई बहुत सहाय्य करिवो। तो आमे पूर्व श्लोक रे मैं देखिथिले कि हमको साधु संग करिया उचित। आउ साधु संग माने जने शुद्ध भक्त जने वैष्णव तांकर संग लाभ करिवा एवं वैष्णवंकर वा वैष्णव अपराधରୁ ଆମକୁ ମୁକ୍ତ ରହିବା ଉଚିତ। କୌଣସି ଭକ୍ତଙ୍କର ଶାରୀରିକ ରୂପ ହଉ ବା ଜାତି ହଉ କିମ୍ବା ତାଙ୍କର ବର୍ଣ୍ଣ ହଉ ତାଙ୍କର ବାହ୍ୟ ଦୋଷକୁ ଯଦି ଆମେ ସମାଲୋଚନା କରୁଛନ୍ତି ତାହେଲେ ସେଇଟାକୁ ବୈଷ୍ଣବ ଅପରାଧ ବୋଲି କୁହାଯିବ। ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ହାତୀ ମାତା ମାନେ ପାଗଳ ହାତୀ ସହିତ ତୁଳନା କରିଛନ୍ତି ପୂର୍ବ ଶ୍ଲୋକରେ, ଯିଏକି ଏକ ସୁନ୍ଦର ବଗିଚାକୁ ମଧ୍ୟ ସେ କଣ କରେ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇକି ସେ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥାଏ। ତ ସେଇଭଳି ଭାବରେ ଯଦି ଆମେ ବୈଷ୍ଣବଙ୍କ ବା ସାଧୁଙ୍କର ଅପରାଧ କରୁଛନ୍ତି ତାହେଲେ ସେ ଅପରାଧ ଆମର ସମସ୍ତ ଆଧ୍ୟାତ୍ମିକ ପ୍ରଗତିକୁ ନଷ୍ଟ କରିଦେଇଥାଏ। ଆମକୁ ସର୍ବଦା ଭଗବାନଙ୍କର ବାହ୍ୟ ଭୌତିକ ଶରୀରକୁ ନ ଦେଖିକି କିପରି ସେ ଭଗବାନଙ୍କର ଭକ୍ତି ସେବା ନିୟୋଜିତ ଅଛନ୍ତି ତାହାକୁ ଆମକୁ ଗ୍ରହଣ କରିବା ଉଚିତ, ସେଇ ଭକ୍ତିକୁ ଦେଖିବା ଉଚିତ। ତ ଯେପରି ଗଙ୍ଗା ଜଳ, ଗଙ୍ଗା ଜଳରେ ବହୁତ କିଛି କାଠି କୁଟା କାଦୁଅ ଏପରିକି ବହୁତ ଅପରିଷ୍କାର ଜିନିଷ ଆମକୁ ଦେଖାଯାଏ, କିନ୍ତୁ ତାର ବାହ୍ୟ ଦୋଷକୁ ନ ଦେଖିକି ସେଇ ଗଙ୍ଗାର ଶୁଦ୍ଧତାକୁ ଆମକୁ ଦେଖିବା ଉଚିତ। ତ ଯେକୌଣସି ବି କୃଷ୍ଣ ଭକ୍ତଙ୍କୁ ବୈଷ୍ଣବଙ୍କୁ ଆମକୁ ସାଧାରଣ ମନୁଷ୍ୟ ଭାବରେ ଦେଖିବା ଉଚିତ ନୁହେଁ। ତ ଏଠାରେ ତ ଏଇଠି ଦୁଇଟି ଚିତ୍ର ରହିଛି। ତ ଏଇ ସପ୍ତମ ଶ୍ଲୋକରେ ଯଦି ଆମେ ଦେଖିବା କି ବାମ ପଟରେ କିଏ କହିପାରିବେ ହରେ କୃଷ୍ଣ କିଏ ଅଛନ୍ତି? हरिदास ठाकुर प्रभु जी। हरे कृष्ण। हरिदास ठाकुर। हरिदास ठाकुर। ଆଉ ଏଇ ଚିତ୍ରରେ हरिदास ठाकुर देह ତ୍ୟାଗ କଲା ପରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଧରିକିରି ନଉଛନ୍ତି, ମୁଣ୍ଡ ତାଙ୍କୁ ଭଲ ଲାଗୁନି, ସେ ବାଲି ଯାକ ବୁଲୁଛନ୍ତି। हरे कृष्ण माता जी। हरिदास ठाकुर ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, କୋଉଠି ଶରୀର ତ୍ୟାଗ କରୁଛନ୍ତି? ଚୈତନ୍ୟ ମହାପ୍ରଭୁଙ୍କର କୋଳରେ। ତ ଏଠାରେ ପ୍ରଥମ ଚିତ୍ରରେ ଚୈତନ୍ୟ ମହାପ୍ରଭୁଙ୍କର ପରମ ଭକ୍ତ ସିଏ ହଉଛନ୍ତି କିଏ? ହରିଦାସ ଠାକୁର। ସିଏ ଏଠାରେ ସେ କଣ କରୁଛନ୍ତି? ନାମ ଜପ କରୁଛନ୍ତି। ତ ହରିଦାସ ଠାକୁରଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ନାମାଚାର୍ୟ ପଦରେ ତାଙ୍କୁ କଣ କରିଥିଲେ ନା ଅଭିଷିକ୍ତ କରିଥିଲେ ବା ତାଙ୍କୁ ନାମାଚାର୍ୟ ପଦ ପ୍ରଦାନ କରିଥିଲେ। କଣ ପାଇଁ ଦେଇଥିଲେ? ନା କାରଣ ସିଏ
ପ୍ରତିଦିନ 3 ଲକ୍ଷ ନାମ 192 ମାଳା ସିଏ ହରିନାମ ଜପ କରୁଥିଲେ। କମ ସେ କମ 22 ଘଣ୍ଟା ସିଏ ଭଗବାନଙ୍କର ନିରନ୍ତର ନାମ ଜପ କରୁଥିଲେ। ତ ଏହା କରିବା ଦ୍ୱାରା ସେ ସମସ୍ତ ପ୍ରକାର ଭୌତିକ ଆସକ୍ତି, ଭୌତିକ ଆକର୍ଷଣ, ଭୌତିକ ମାୟାର ଯୋଉ ବନ୍ଧନ, ସେଥିରୁ ସେ ମୁକ୍ତ ହେଇକି ସେ ପରମ ସିଦ୍ଧି ଅବସ୍ଥାକୁ ପ୍ରାପ୍ତ କରିଥିଲେ। ଆଉ ଏଠାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖିବାକୁ ଗଲେ, ଏଠାରେ ଯୋଉ ଜଗନ୍ନାଥ ଧାମର ଯୋଉ ସମୁଦ୍ର ତଟରେ ଯେତେବେଳେ ହରିଦାସ ଠାକୁର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସ୍ୱରୂପକୁ ନିଜ ସାମ୍ନାରେ ଦେଖିକି ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ନାମ ଉଚ୍ଚାରଣ କରିକି ନିଜର ପ୍ରାଣ ତ୍ୟାଗ କରୁଛନ୍ତି, ସେତେବେଳେ ମହାପ୍ରଭୁ ଅତ୍ୟନ୍ତ ଚୈତନ୍ୟ ମହାପ୍ରଭୁ ଅତ୍ୟନ୍ତ ଭାବବିହ୍ୱଳ ହେଇକି ତାଙ୍କର ସେଇ ପବିତ୍ର ଶରୀରକୁ ନିଜ କୋଳରେ ଧାରଣ କରୁଛନ୍ତି। ତ ଏଥିରୁ ଆମେ ଦେଖୁଛନ୍ତି କି ଭଗବାନ ନିଜେ ନିଜର ଭକ୍ତର ଶରୀରକୁ ବହନ କରିକି ସେ କଣ କରୁଛନ୍ତି ନା ନୃତ୍ୟ କରୁଛନ୍ତି। ଏବଂ ଅନ୍ୟ ଭକ୍ତମାନେ କଣ କରୁଛନ୍ତି ନା ଚତୁଃପାର୍ଶ୍ୱରେ କୀର୍ତ୍ତନ କରୁଛନ୍ତି। ତ ଯିଏ ଏଇ ହରିନାମର ଆଶ୍ରୟ ନିଏ, ଯିଏ ଏଇ ଶୁଦ୍ଧ ହରିନାମକୁ ଜପ କରେ, ମୃତ୍ୟୁ ସମୟରେ ଭଗବାନ ହରି ନିଜେ ତାଙ୍କୁ ସାଥ ଦିଅନ୍ତି ଏବଂ ତାଙ୍କର ପରମ ଧାମକୁ, ଦିବ୍ୟ ଧାମକୁ, ଗୋଲକ ବୃନ୍ଦାବନକୁ ନେଇଯାଆନ୍ତି। ଆଉ ଏଇ ଚିତ୍ରଟି ହଉଛି କଣ, ଇସ୍କନ ମାଙ୍ଗଲୋର ଆରାଧ୍ୟ ବିଗ୍ରହ ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କର ଅଟେ। ଆଉ ଶ୍ରୀ ରାଧା ଗୋବିନ୍ଦ ଜୀଙ୍କର ଏଇ ଯୋଉ ବିଗ୍ରହ ଦର୍ଶନ ଅତ୍ୟନ୍ତ ଆକର୍ଷଣୀୟ ଅଟେ। ଆଉ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଆପଣ ମାନଙ୍କୁ ଦେଖାଯାଉଛି କି ଅତ୍ୟନ୍ତ ସୁନ୍ଦରତା ଭରି ରହିଛି ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କର ସ୍ୱରୂପରେ। ତ ଏଠାରେ ଇସ୍କନ ମାଙ୍ଗଲୋରର ଯୋଉ ନାମନିଷ୍ଠ ପ୍ରଭୁ, ଯିଏକି ଇସ୍କନର ପ୍ରତିଷ୍ଠାତା, ସେଇ ଯୋଉ ଅ ଶିଲ ପ୍ରଭୁପାଦଙ୍କର ଆଉ ପରମ ପୂଜ୍ୟ ଜୟ ପତାକା ସ୍ୱାମୀ ମହାରାଜଙ୍କର ସେ ଅନନ୍ୟ ମାନେ ତାଙ୍କର ଶିଷ୍ୟ ଅଟନ୍ତି। ଆଉ ସେ ଅନଲାଇନ କ୍ଲାସ ମାଧ୍ୟମରେ ସେ କଣ କରୁଛନ୍ତି ନା ସମସ୍ତଙ୍କୁ ଭଗବତ ଗୀତା, ଏ ଉପଦେଶାମୃତ, ଭକ୍ତିର ସମୃତ ସିନ୍ଧୁ, ଶ୍ରୀ ଉପନିଷଦ, ଏପରି ବିଭିନ୍ନ ଯୋଉ ଅନଲାଇନ କାର୍ଯ୍ୟକ୍ରମ ମାଧ୍ୟମରେ ସିଏ କଣ କରୁଛନ୍ତି ନା ଭଗବାନଙ୍କର କୃଷ୍ଣ ଭକ୍ତିକୁ ପ୍ରଚାର କରୁଛନ୍ତି। ତ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ତ୍ରିଭଙ୍ଗ ଲଳିତ, ଯୋଉ ସିଏ ଛିଡା ହେଇକି ସେ ତାଙ୍କର ଅଧରରେ ମୁରଲି ଧାରଣ କରିଛନ୍ତି, ସୁନ୍ଦର ବସ୍ତ୍ର ଧାରଣ କରିଛନ୍ତି, ମଣିମୁକ୍ତାର ହାର ଧାରଣ କରିଛନ୍ତି, ଆଉ ମସ୍ତକରେ ମୟୂର ଚନ୍ଦ୍ରିକା ଶୋଭା ପାଉଛି, ଆଉ ତାଙ୍କର ମୃଦୁ ହାସ୍ୟ ଯାହାକି ଭକ୍ତମାନଙ୍କୁ କୃଷ୍ଣ ପ୍ରେମ ପ୍ରଦାନ କରୁଛି, ତାଙ୍କର ପ୍ରେମକୁ ପ୍ରଦାନ କରୁଛି ଏଠାରେ। ଆଉ ଏଠାରେ ଶ୍ରୀମତୀ ସର୍ବେଶ୍ୱରୀ ରାଧାରାଣୀ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି, ଆଉ ଭଗବାନଙ୍କର ପାର୍ଶ୍ୱରେ ବିରାଜମାନ କରିଛନ୍ତି ବାମ ପାର୍ଶ୍ୱରେ। ଏବଂ ତ ଏଇ ବିଭିନ୍ନ ପ୍ରକାର ଅଳଙ୍କାର ଭୂଷଣ କରିଛନ୍ତି। ତ ବିଗ୍ରହ ମାନଙ୍କୁ ଦେଖିବାକୁ ଗଲେ କାହିଁକି ଏପରି ଅତି ସୂକ୍ଷ୍ମ ଭାବରେ କାହିଁକି ସଜା ଯାଇଥାଏ, କାହିଁକି ନା ଏଇ ବିଗ୍ରହ ଦ୍ୱାରା ହିଁ ଆମେ ପରମପୁରୁଷ ଭଗବାନଙ୍କ ପ୍ରତି ଆମେ ଆକୃଷ୍ଟ ହେଇଥାନ୍ତି। ତ ସମସ୍ତେ ଜୟ ଜୟ ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କର ଆମେ ଜୟଗାନ କରିବା, ହରେ କୃଷ୍ଣ ମହାମନ୍ତ୍ର କହିକି। ତାପରେ ଆମେ ଆରମ୍ଭ କରିବା। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ତ ଏଇଟା ହଉଛି କଣ ଉପଦେଶାମୃତର ଯୋଉ ବୈଧି ସାଧନ ଯୋଉ କୁହାଯାଇଛି କି ବିଷୟବସ୍ତୁ ଉପରେ।
ବୈଦେହୀ ସାଧନ ଭକ୍ତି, ରାଗାନୁରାଗ ସାଧନ ଭକ୍ତି, ଭାବ ଭକ୍ତି ଆଉ ପ୍ରେମ ଭକ୍ତି। ତ ଏଇଟା ହଉଛି କଣ ଆମେ ଯୋଉ ଦେଖୁଛନ୍ତି ଶ୍ଲୋକ ନମ୍ବର 7, ଯାହାକି ବୈଦେହୀ ସାଧନ ଭକ୍ତିରେ ଆସୁଛି। ତ ଯୋଉଥିରେ କି ଅ, ଦେଖିବାକୁ ଗଲେ କି ଅବିଦ୍ୟା ରୂପକ ଯୋଉ ରୋଗ ଆମ ମଧ୍ୟରେ ରହିଛି, ଭୌତିକ ଜଗତରେ ଆମେ ଆସିକି ଅଜ୍ଞାନ ଅନ୍ଧକାରରେ ରହିଛନ୍ତି, ସେଇ ଅଜ୍ଞାନ ଅନ୍ଧକାରରୁ ଆମକୁ ଯଦି ମୁକ୍ତ ହବାର ଅଛି, ତାହେଲେ ପ୍ରତିଦିନ ଆମକୁ ଭଗବାନଙ୍କର ହରିନାମକୁ ଜପ କରିବା ଉଚିତ। ଆଉ ଏହା କରିବା ଦ୍ୱାରା କଣ ହୁଏ ନା, ଏଇ ଭବ ରୋଗ ଆମର ଦୂର ହେଇଥାଏ। ତ ଏଇ ଉପଦେଶାମୃତ ଶିକ୍ଷା ଅନୁସାରେ ଯେତେବେଳେ ବୈଧି ଭକ୍ତିର ନିୟମ ପାଳନ କରି ଏବଂ ରାଗାନୁରାଗ ଅନୁରାଗ ହେଇକି ସେ କଣ ହୁଏ ନା ପ୍ରେମ ଭକ୍ତି, ଭାବ ଭକ୍ତିକୁ ସେ ପ୍ରାପ୍ତ କରିଥାଏ। ଶ୍ଲୋକ ନମ୍ବର 9 ରୁ 11 ଯୋଉ କୁହାଯାଇଛି, ତ ସେଇ ଭାବ ଭକ୍ତିରେ ସେଇଟା ହଉଛି କଣ ସର୍ବୋଚ୍ଚ ସ୍ତର ଅଟେ। ତ ଏଠି ଅ ସପ୍ତମ ଶ୍ଲୋକର ଏଠାରେ କୁହାଯାଇଛି, ରୂପ ଗୋସ୍ୱାମୀଙ୍କ ଦ୍ଵାରା ଯୋଉ ରଚନା କରାଯାଇଛି କି ହରେ କୃଷ୍ଣ କେହି ଶ୍ଲୋକ ପଢିବେ। ତ ପୂର୍ବ ଶ୍ଲୋକରେ ନା ପୂର୍ବ ସ୍ଲାଇଡରେ ଏଠାରେ କଣ ଶୁଦ୍ଧ ଭକ୍ତଙ୍କ ସହିତ ଯୋଡି ହେବା ବା ସଙ୍ଗ କରିବା, ଆଉ ଶ୍ଲୋକ ନମ୍ବର 7ରେ ପବିତ୍ର ନାମ ଜପ ର ଯୋଉ କୁହାଯାଇଛି, ଉତ୍ତମ ଭକ୍ତିର ସ୍ତରକୁ ଆସିବା ପାଇଁ ଆମକୁ ସବୁଠାରୁ ପ୍ରଥମେ ନିଜ ଚେତନାକୁ ଭୌତିକବାଦୀ କଳୁଷତାରୁ ଶୁଦ୍ଧ କରିବାକୁ ହେବ, ଯାହା ହୃଦୟ ରୂପକ ଦର୍ପଣକୁ ଘୋଡ଼ାଇ ରଖିଥାଏ। ପ୍ରତିଦିନ ହରେ କୃଷ୍ଣ ମହାମନ୍ତ୍ରକୁ ଧ୍ୟାନ ପୂର୍ବକ ଜପ କରିବା ଦ୍ୱାରା ଆମେ ଧୀରେ ଧୀରେ ଅଜ୍ଞାନତା ରୂପକ ଯୋଉ ଜଣ୍ଡିସ୍ ରୋଗରୁ ମୁକ୍ତି ହୋଇଯାଉ। ତ ଜଣ୍ଡିସ୍ ରୋଗ ବିଷୟରେ କାହିଁକି କୁହାଯାଇଛି ତା ଆମେ ଶ୍ଲୋକରେ ଦେଖିବା। ତ ଉଁ, ହରେ କୃଷ୍ଣ କେହି କୀର୍ତ୍ତନ ଏଇ ଶ୍ଲୋକଟିକୁ କୀର୍ତ୍ତନ କରିବେ। ହରେ କୃଷ୍ଣ। हरे कृष्ण प्रभु जी। हरे कृष्ण माता जी। हरे कृष्ण शोक संख्या 7। कृष्ण नाम चरितादिशिताप्य विद्यापितो ततस्तर सनस्य न रोचिकानि किन्त्वादरादनुदिनं खलु संयुष्टा स्वादिक्रमाद् भवति तद्गद्मूलहन्तिरे। हरे कृष्ण। ଅନୁବାଦ। କୃଷ୍ଣଙ୍କର ପବିତ୍ର ନାମ, ଚରିତ୍ର, ଲୀଳା ଏବଂ କାର୍ଯ୍ୟକଳାପ ସମସ୍ତେ ମିଶ୍ରି କରି ଆଧ୍ୟାତ୍ମିକ ରୂପେ ମଧୁର ଅଟନ୍ତି। ଯଦିଓ ଅବିଦ୍ୟା ରୂପକ କାମଳ ଅର୍ଥାତ୍ ଜଣ୍ଡିସ ରୋଗରେ ଆକ୍ରାନ୍ତ ରୋଗୀର ଜିଭ କୌଣସି ବି ମିଠା ବସ୍ତୁର ସ୍ୱାଦ ଚାଖିପାରେ ନାହିଁ, କିନ୍ତୁ ଏହା ଆଶ୍ଚର୍ଯ୍ୟର କଥା ଯେ ଏହି ମଧୁର ନାମଗୁଡ଼ିକର ନିତ୍ୟ ସାବଧାନତାର ସହ କୀର୍ତ୍ତନ କରିବା ଦ୍ୱାରା ତାର ଜିଭରେ ପ୍ରାକୃତିକ ସ୍ୱାଦ ଜାଗ୍ରତ ହୋଇଉଠେ ଏବଂ ତାର ରୋଗ ଧୀରେ ଧୀରେ ସମୂଳେ ନଷ୍ଟ ହୋଇଯାଏ। ହରେ କୃଷ୍ଣ। ହରେ କୃଷ୍ଣ। ତ କୁହାଯାଇଛି କି ସତ୍ କୃଷ୍ଣ ନାମ ଚରିତାଦି ସୀତାପ୍ୟ ଅବିଦ୍ୟା ପିତୋପତପ୍ତ ରସନ୍ୟସ୍ୟ न रुचिक नो रुचिकानु किंतु आदराद अनुदीनं खलु शैव जुष्टा स्वाति क्रमात् भवति तद्रोग मूलहंत्री। ତ ପରମପୁରୁଷ ଭଗବାନଙ୍କର ପବିତ୍ର ନାମ ହରେ କୃଷ୍ଣ ମହାମନ୍ତ୍ର ଏବଂ ତାଙ୍କର ଯୋଉ ଚରିତ୍ର ଲୀଳା, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଭଗବାନଙ୍କର ଯୋଉ ଲୀଳାମାନ ସମସ୍ତ ମିଶ୍ରି ପରି ଆଧ୍ୟାତ୍ମିକ ରୂପରେ ମଧୁର ଅଟନ୍ତି।
କିନ୍ତୁ जो अविद्या रूपक जो कामल रोग बोली कहती जंडिस रोग कहती से भली भाव में जो जंडिस रोग ए भौतिक जगत रे आमे जंडिस रो रोग भोग करछंती। तो एठा जंडिस रो रोग उदाहरण स्वरूप दिया कि जंडिस रोग रे आक्रांत रोगी जीव कौन भी मीठा वस्तुर स्वाद चाखी पारे ना। किंतु यह आश्चर्य कथा जे ଏହି ମଧୁର ନାମ ଗୁଡ଼ିକର ନିତ୍ୟ ସାବଧାନତାର ସହ କୀର୍ତ୍ତନ କରିବା ଦ୍ୱାରା ତାର ଜିଭରେ ପ୍ରାକୃତିକ ସ୍ୱାଦ ଜାଗ୍ରତ ହୋଇ ଉଠେ ଏବଂ ତାର ରୋଗ ଧୀରେ ଧୀରେ ସମୂଳେ ନଷ୍ଟ ହୋଇଯାଏ। ତ ଏଇଟା ହଉଛି କଣ ଆମର ଯୋଉ ବଦ୍ଧ ଅବସ୍ଥା ରହିଛି ଏ ଭୌତିକ ଜଗତରେ ଆମେ ମାୟାଗ୍ରସ୍ତ ଅଟନ୍ତି। ତ ଏଇଟା ହଉଛି କଣ ଏଇଟା ହଉଛି ଆମର ରୋଗ ଅବିଦ୍ୟା ଅଜ୍ଞାନତା। ଏହି କାରଣରୁ जीव कौन हूँ ना निज शरीर निजକୁ शरीर ବୋଲି ଭାବୁଛି ଏବଂ ସେ ଭଗବାନଙ୍କ ସହିତ ତାର ଯୋଉ ନିତ୍ୟ ସମ୍ବନ୍ଧ ରହିଛି ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ ତାର ଯୋଉ ନିତ୍ୟ ଦାସତ୍ୱକୁ ସେ ସ୍ୱୀକାର କରୁନାହିଁ ସେ ସେଇଟାକୁ ଭୁଲି ଯାଇଛି ଏବଂ ଆମେ ଭଗବାନଙ୍କର ଅଂଶ ଅଟନ୍ତି ସେଇଟାକୁ ସେ ଭୁଲି ଯାଉଛି ଏବଂ ସେ ଏହାକୁ ଭୁଲିକି ସେ କଣ କରୁଛି ସେ ନିଜର ଶରୀରକୁ ଭଲ ପାଉଛି ନିଜ ଶରୀରକୁ ସେ ସ୍ୱୟଂକୁ ନିଜେ ନିଜ ଶରୀର ଭାବୁଛି। ତ ଯେପରିକି ଜଣ୍ଡିସ୍ ରୋଗ ବା କାମଳ ରୋଗ ହେଲେ ଶରୀରରେ କଣ ହେଇଥାଏ ପିତ୍ତ ବଢିଯାଏ ରୋଗୀର ଯୋଉ ଜିଭରେ ଯୋଉ ଟେଷ୍ଟ ଆସେ ନାହିଁ ତା ବାସ୍ତବିକ ଟେଷ୍ଟକୁ ସେ ହରେଇ ଆସେ। ସେ ମିଶ୍ରି ଖାଇଲେ ମଧ୍ୟ ତାକୁ ପିତା ହିଁ ଲାଗେ। ତାକୁ ମିଠା ମଧ୍ୟ ଦେଲେ କଣ ହେଲା କଣ ହୁଏ ତାକୁ ପିତା ହିଁ ଲାଗେ। ଠିକ ସେହିପରି ଭୌତିକ ଜଗତରେ ସରି ଯେତେବେଳେ भौतिक चेतना द्वारा बद्ध अवस्था द्वारा से जीव अज्ञान अविद्या द्वारा जिते आक्रांत होता है सेतेबेले मध्य हमको भगवान का हरिनाम भगवान का नाम रूप गुण लीला भगवान का नाम जप करवा एथिरे हमको भल लगी न था। आमर मन भगवान का नाम जपरे लगी न था। किंतु भौतिक ग्राम्य आलोचना रे भौतिक गपसप आमे अधिक आनंद पाई था। तो भौतिक गपसप हूँ कौन आमको लगे कि ସେଇଟା ହିଁ ସବୁ କିଛି ଅଟେ ସେଥିରେ ଆମର ମନ ଲାଗିଥାଏ। ତ ଏଇ ଯୋଉ कृष्ण नाम आउ अ, भगवान स्वयं कौन ना अभिन्न अटंती। तो जो जंडिस रोग पाई चीनी बा मिश्री पिता लगिले मध्य से रोग को भल करने पे मिश्री ही एकमात्र सहज औषधि अटे। तो रोगी पि, पिता लगुच बोली जदि मिश्री खाଇବା बंद करदेव तेरे से कौन सुस्थ हो पार सुस्थ हो पार ना। तो आम मन से देखा गले भगवान ये हरे कृष्ण महामंत्र को जप करवा आमको वास्तविक भाव में प्रथम प्रथम कौन कष्ट बा आमको से रुचि आसी ना। किंतु यही महामंत्र आम हृदय मैला को सफा कर देता है। आमर এইটা হচ্ছে কোন বাস্তবিক মাধ্যম হচ্ছে কোন এই হরিনাম সংকীর্তন কীর্তন হরিনাম জপ। श्री शिक्षाष्टकम रे कौन कहई कि ना प्रथम श्लोक रे चैतन्य महाप्रभु को द्वारा कहई कौन चेतो दर्पण मार्जनम। तो चेतो दर्पण मार्जनम किपरि हो ये नाम संकीर्तन रूपी जो शुद्धता द्वारा ही हमर जो चेतना हृदय हृदय जो चेतना से चेतनार दर्पण सफाई पार। आ कहई कि किंतु अ, आदराद अनुदीनं खलु शैव जुष्ट जुष्ट जो अनुदीन माने जत जप करिया आमे नियमित भाव रे करिया को हबो प्रतिदिन करिया को हबो एमदी नुहे कि आजी करन करिवा
तापर 4 दिन पर करिवा। भक्ति रे कौन दरकार ना निरंतर भाବରେ ଆମକୁ ଯୋଡ଼ି ହୋଇକି ରହିବା ଉଚିତ। ଏବଂ ଆଦରାତ ଜପ କେବଳ ଆମକୁ କର୍ତ୍ତବ୍ୟ ବୋଲି ଭାବିକି କରିବା ଉଚିତ ନୁହେଁ। ଅତି ସାବଧାନ ସହିତ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଭାବର ସହିତ ଆଦର ସହିତ ଭଗବାନଙ୍କର ନାମକୁ ଜପ କରିବା ଏବଂ ତାହାକୁ ଶ୍ରବଣ କରିବା ଉଚିତ। ଅପରାଧ୍ୟ ଶୂନ୍ୟ ଶୂନ୍ୟ ହେଇକି ଆମକୁ ଜପ କରିବା ଉଚିତ। ଆଉ ଏହାର ପରିଣାମ କଣ ହେଇଥାଏ? ସ୍ୱାଦି କ୍ରମ ଭବତି ତଦ୍ରୋଗ ମୂଳହନ୍ତ୍ରୀ। ତ ଯଦି ଜଣେ ରୋଗୀ ମିଶ୍ରିତକୁ ପିତା ଲାଗିଲେ ମଧ୍ୟ ପ୍ରତିଦିନ ଭାବରେ ସିଏ ଖାଏ ତାହାକୁ, ଧୀରେ ଧୀରେ ତାର ଯୋଉ ଲିଭର ଯୋଉ ଯକୃତ ତାର କଣ ହୁଏ ଧୀରେ ଧୀରେ ସୁସ୍ଥ ହେଇଥାଏ। ଆଉ କିଛି ଦିନ ପରେ ତାକୁ ସେଇ ମିଶ୍ରି ହିଁ ମିଠା ହିଁ ଲାଗିଥାଏ, ମଧୁର ଲାଗିଥାଏ। ତ ଏଇ ଯୋଉ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଆସେ ନାହିଁ, ଏହା ଧୀରେ ଧୀରେ କ୍ରମ ଅନୁସାରେ ଆସିଥାଏ। ସେହିପରି ଭକ୍ତିରେ ମଧ୍ୟ କ୍ରମ ରହିଥାଏ। ପ୍ରାଥମିକ ଅବସ୍ଥାରେ ଆମର ଶ୍ରଦ୍ଧା ନଥାଏ, ଭଗବାନଙ୍କ ନାମରେ ଆଦର ନଥାଏ, କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରନ୍ତି, ତାଙ୍କ ସହିତ ଭଜନ କୀର୍ତ୍ତନ ଶ୍ରବଣ କରିଥାନ୍ତି, ସେତେବେଳେ କଣ ହୁଏ ଧୀରେ ଧୀରେ ଷ୍ଟେପ ୱାଇଜ କଣ ହୁଏ ଆମର ହୃଦୟରେ ଶୁଦ୍ଧତା ଆସିଥାଏ, ଆମର ଭଗବାନଙ୍କ ନାମରେ ଶ୍ରଦ୍ଧା ଆସିଥାଏ। ତ ଏଇ ଯୋଉ ହରିନାମ କଣ କୁହାଯାଇଛି ରୋଗର ଯୋଉ ମୂଳ ହନ୍ତ୍ରୀ। ହରିନାମ କେବଳ ଆମକୁ ଶୁଦ୍ଧତା ପ୍ରଦାନ କରେ ନାହିଁ, ତା ସହିତ ଆମକୁ ଅଜ୍ଞାନତା ଏବଂ ଏଇ ବାରମ୍ବାର ଏଇ ଭୌତିକ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଯୋଉ କଷ୍ଟରୁ ଆମକୁ ମୁକ୍ତ କରିଥାଏ। ତ ଏଇ ଭବ ରୋଗରୁ ପୂର୍ଣ୍ଣ ଭାବରେ ଆମକୁ ଆମର ବଦ୍ଧତା, ଏ ଭୌତିକ ଜଗତରେ ଆମେ ଯୋଉ ବଦ୍ଧ ଜୀବ ହିସାବରେ ଆମେ ଏଠାରେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ ଯନ୍ତ୍ରଣା ଭୋଗ କରୁଛନ୍ତି, ଏଥିରୁ ସେ ମୁକ୍ତ କରିଦିଏ। ତ ରୂପ ଗୋସ୍ୱାମୀ ସେ ଅତ୍ୟନ୍ତ ସାଧକ ଭକ୍ତିର ସବୁଠାରୁ ଉଚ୍ଚତମ ସ୍ତର, ସେଇ ସ୍ତରରେ ପହଞ୍ଚିଥିଲେ। ଏବଂ ସେ ଅନୁଭବ କରିଥିଲେ ଯଦି ମୋର ଗୋଟିଏ ଜୀବ ବଦଳରେ ଲକ୍ଷେ ଜୀବ ଥାନ୍ତା, ମୁଁ କଣ କରିଥାନ୍ତି ନା 2ଟି କାନ ବଦଳରେ ଗୋ ମାନେ କୋଟିଏ କାନ ଥାନ୍ତା, ତେବେ ମୁଁ କଣ କରନ୍ତି ନା ଭଗବାନ କୃଷ୍ଣଙ୍କର ସେ ନାମକୁ ଆହୁରି ଆନନ୍ଦରେ ମୁଁ କଣ କରିଥାନ୍ତି ନା ଭଗବାନଙ୍କ ନାମ ଜପ କରନ୍ତି ଏବଂ ଆହୁରି ଆନନ୍ଦରେ ଆସ୍ୱାଦନ କରିଥାନ୍ତି ମୋର କର୍ଣ୍ଣରେ। ତ ପରବର୍ତ୍ତୀ ସ୍ଲାଇଡରେ କୁହାଯାଇଛି କି ବାମ ପଟରେ କଣ ଲେଖିଛି କି କୃଷ୍ଣଙ୍କର ନାମ ରୂପ ଆଉ ଗୁଣ ଲୀଳା। ତ ଆଉ ଏଠାରେ କଣ ଲେଖା ହେଇଛି ବିଭିନ୍ନ ଏଠାରେ କଣ ଦେଖାଉଛି ରଙ୍ଗ ବେରଙ୍ଗର ଯୋଉ ମିଠା ରହିଛି ଦୋକାନରେ ରଖା ହେଇଛି। ତ ଯୋଉ ସ୍ୱାତ୍ କୃଷ୍ଣ ନାମ ଚରିତାଦି ଶୀତ, ତ ଏଠାରେ ତାହା ହିଁ ଦେଖାଯାଉଛି କି ଆଧ୍ୟାତ୍ମିକ ଜଗତର ନିୟମ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ନାମ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଅଭିନ୍ନାଥନ୍ ନାମ ନାମିନୋଃ। କୃଷ୍ଣ ଯେପରି ସଚ୍ଚିଦାନନ୍ଦ ଅଟନ୍ତି, ସଚ୍ଚିଦାନନ୍ଦମୟ, ସେହିପରି ତାଙ୍କର ନାମ ରୂପ ଲୀଳା ମଧ୍ୟ ସ୍ୱାଭାବିକ ଭାବରେ ଅତ୍ୟନ୍ତ ମଧୁର, ଅତ୍ୟନ୍ତ ଆନନ୍ଦଦାୟକ ଅଟେ। ଆଉ ଦ୍ୱିତୀୟରେ କଣ ହେଇଛି ଅଜ୍ଞାନ, ଅବିଦ୍ୟା, ମୂର୍ଖତା। ତ ଯେପରି ସାଧାରଣ ବ୍ୟକ୍ତିର ଚର୍ମ କଣ ରହିଥାଏ ନା ଆମକୁ କିପରି ଦେଖାଉଛି କି ତାର ଭଲ ଦେଖାଯାଉଛି, କିନ୍ତୁ ଯେତେବେଳେ ଜଣ୍ଡିସ୍ ହଉଛି, କାମଳ ରୋଗ ହଉଛି, ସେତେବେଳେ କଣ ତା ଶରୀରରେ କଣ ନା ମାନେ ହଳଦିଆ ପଡିଯାଉଛି। ତ ଜଣ୍ଡିସ୍ ରୋଗ ହେଲେ କଣ ହୁଏ ତାର ଆଖି, ନଖ, ଚର୍ମ
ସବୁ କଣ ହଳଦିଆ ପଡ଼ିଯାଏ। ତାର ପିତ୍ତ ନଳୀରେ ସମସ୍ୟା ଯୋଗୁ ଜିଭରେ ସ୍ୱାଦ ମଧ୍ୟ ପିତା ହେଇଯାଏ। ତ ତାକୁ ଯଦି ଏଠାରେ ଏଇ ଯୋଉ ମିଶ୍ରି ତାକୁ ଖାଇବାକୁ ଦିଆଯାଏ, ତାହେଲେ ସେ ରୋଗୀ ଧୀରେ ଧୀରେ କଣ ହେଇଯାଏ ନା ସିଏ ତାକୁ ପ୍ରାଥମିକ ଅବସ୍ଥାରେ ପିତା ଲାଗିଥାଏ, କିନ୍ତୁ ଧୀରେ ଧୀରେ କଣ ହୁଏ, ତାର ତାକୁ ମିଠା ମଧ୍ୟ ଲାଗିବା ପ୍ରାରମ୍ଭ ହୋଇଥାଏ। ତ ଠିକ ସେହିପରି ଆମେ ଯେତେବେଳେ ଅଜ୍ଞାନତା ଅବିଦ୍ୟା ଏଇ ଭୌତିକ ଜଗତରେ ଅଜ୍ଞାନତା ଯୋଗୁ ଯୋଉ ଅ, ଅଜ୍ଞାନତା ରୂପକ ଅନ୍ଧକାର ରହିଥାନ୍ତି, ଏବଂ ଯେତେବେଳେ ଆମେ ଯୋଉ ଆମେ ଜଣ୍ଡିସ ରୋଗରେ ପୀଡ଼ିତ ହୋଇଥାନ୍ତି, କିନ୍ତୁ ଯେତେବେଳେ ଆମେ ହରିକୃଷ୍ଣ ମହାମନ୍ତ୍ର ଜପ କରନ୍ତି କିମ୍ବା ଭଗବତ ଗୀତା ଭାଗବତଙ୍କୁ ଶ୍ରବଣ କରନ୍ତି, ସେତେବେଳେ ଆମକୁ ତାହା ପ୍ରଥମେ ମିଠା ନା ଲାଗିନଥାଏ, ଆମକୁ ପ୍ରଥମେ ପିତା ଲାଗିଥାଏ। କିନ୍ତୁ ଆମେ ଜପମାଳି ଧରିଲେ ଆମକୁ କଣ ଲାଗେ ନା ନିଦ ଆସେ ପ୍ରାଥମିକ ଅବସ୍ଥାରେ। ଜପ କରୁଛନ୍ତି ଆମେ, ଆମର ମନ ଆଉ କୋଉଠି ରହୁଛି, ମନ ଚଞ୍ଚଳ। କିନ୍ତୁ ଭୌତିକ ସଂସାରର ଯୋଉ ବିଷୟ ଚର୍ଚ୍ଚାରେ ଆମକୁ ବହୁତ ଆନନ୍ଦ ମିଳିଥାଏ, ଏସବୁକୁ ଆମେ ଗ୍ରହଣ କରିପାରନ୍ତି ନାହିଁ। ଭଗବାନ କୃଷ୍ଣଙ୍କର ନାମ ରୂପ ଗୁଣ ଲୀଳା ଏହାକୁ ଆମେ ଗ୍ରହଣ କରିପାରନ୍ତି ନାହିଁ। ତ ଆମକୁ ଏଇ ଭଗବାନ ହରିଙ୍କର ନାମ ରୂପ ଗୁଣ ଲୀଳାରେ ଆମକୁ ରୁଚି ନ ରହିଲେ ମଧ୍ୟ ଆମେ ତାହାକୁ ଆମକୁ ସେବନ କରିବା ଉଚିତ, ତାହାକୁ ସାଧନ କରିବା ଉଚିତ। ତାହା ଦ୍ୱାରା ହିଁ ଆମେ ଏଇ ଭବ ବନ୍ଧନରୁ, ଏଇ ଭବ ରୋଗରୁ, ଏଇ ଜଣ୍ଡିସ ରୋଗରୁ ଆମେ ମୁକ୍ତ ହେଇପାରିବା। ତ ଏଇଟା ହଉଛି କଣ, ରୋଗ ଗ୍ରସ୍ତ ହେଇଥିବା ବ୍ୟକ୍ତି କୃଷ୍ଣଙ୍କୁ ଭୁଲିଯିବ, ବିସ୍ମୃତି ହେଇଯାଏ, ତ ସେଇଥିପାଇଁ ସିଏ ରୋଗାଗ୍ରସ୍ତ ହେଇଥାଏ। ସେ ଭୌତିକ ସମାଧାନ ଖୋଜେ, କିନ୍ତୁ ତାର ଯେ ଭୌତିକ ସମାଧାନ ଯେତେ ସେ ଚେଷ୍ଟା କରୁଥାଏ କି ମୁଁ ଭୌତିକ ଦିଗରେ ମୋର ଏଇ ଜିନିଷ ଗୁଡିକ ସମାଧାନ ହେଇଯିବ, କିନ୍ତୁ ତାର ପରିବର୍ତ୍ତେ ସିଏ ନୂଆ ନୂଆ ସମସ୍ୟାକୁ ପ୍ରାପ୍ତ କରିଥାଏ। କୃଷ୍ଣଙ୍କୁ ଭୁଲିଯିବା ଯୋଗୁ, କୃଷ୍ଣଙ୍କୁ ଭୁଲିଯିବା, ତାହା ଏଇଟା ହଉଛି କଣ, ଜୀବର ବାସ୍ତବିକ ରୋଗ। ଏଇ ଭୌତିକ ଜଗତରେ ଭଗବାନଙ୍କ ନିତ୍ୟ ଦାସତ୍ୱକୁ ଭୁଲିଯିବା, ଏଇଟା ହଉଛି ମାନେ ଅ ଏଇ ଭୌତିକ ଜଗତରେ ତାର ବିଶେଷ ପ୍ରକାର ରୋଗ ଅଟେ। ଯେତେବେଳେ ଭଗବାନ କୃଷ୍ଣଙ୍କୁ ଭୁଲି ଯାଇ ନିଜକୁ ଏଇ ଭୌତିକ ଶରୀର ବୋଲି ଭାବୁଛି, ସେତେବେଳେ ମାୟା ତାକୁ ସମସ୍ତ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରାଉଛି। ତ ସଂସାରରେ ତାର ସମାଧାନ କଣ ନା, ସଂସାରରେ ଯେତେବେଳେ କୌଣସି ଦୁଃଖ ଆସୁଛି, ଆମେ ତାକୁ ଭୌତିକ ଉପାୟରେ, ଯଦି ଟଙ୍କା ବଳରେ ହଉ ବା କୌଣସି ଶାରୀରିକ ବଳ ପ୍ରୟୋଗ କରିକି ଆମେ ତାକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତା ପ୍ରତିବଦଳରେ ଭୌତିକ ଜଗତର ଯୋଉ ଭୌତିକ ପ୍ରକୃତିର ଯୋଉ ନିୟମ ଅନୁସାରେ ଗୋଟିଏ ସମସ୍ୟାର ଆମେ ସମାଧାନ କରିବାକୁ ଯାଇକି ଆଉ ଗୋଟିଏ ନୂଆ ସମସ୍ୟାକୁ ଡାକି ଆଣନ୍ତି। ଯେପରି ଆମକୁ ଗରମ ଲାଗୁଛି ଖରା ଦିନରେ, ଆମେ କଣ କରୁଛନ୍ତି ନା ଏସି ଲଗାଉଛନ୍ତି। ତ ଏସି ଲଗାଇବା ଦ୍ୱାରା କଣ ହଉଛି ନା, ଆମ ଶରୀର ମଧ୍ୟ ଖରାପ ରହୁଛି କିଛି ଦିନ ପରେ, ଆମେ ଅଧିକ ଏସି ୟୁଜ କରିବା ଦ୍ୱାରା। ତାପରେ ପ୍ରଦୂଷଣ ମଧ୍ୟ ହଉଛି, ଗ୍ଲୋବାଲ ୱାର୍ମିଂ ପରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହଉଛି। ତ ଯୋଉ ସାମୂହିକ ସ୍ତରରେ ଯୋଉ କୁହାଯାଇଛି କି ରୋଗାଗ୍ରସ୍ତ ହେବା କଥା, ଯେତେବେଳେ ସମ୍ପୂର୍ଣ୍ଣ ସମାଜ ଆଧ୍ୟାତ୍ମିକ ଜ୍ଞାନରୁ ଦୂରେଇ ଯାଏ, ସେତେବେଳେ କଣ କଣ ଲକ୍ଷଣ ମାନ ଦେଖାଯାଏ ତାହା କୁହାଯାଇଛି କି, ଅନ୍ଧ ଭୌତିକବାଦୀ ନେତା, ସମାଜକୁ ଯୋଉ ଚଳାଇଥିବା ନେତା ମାନେ, ସେମାନେ ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ସେମାନଙ୍କ ପାଖରେ ଜ୍ଞାନ ନଥାଏ, ଆଧ୍ୟାତ୍ମିକ ଜ୍ଞାନ ନଥାଏ। ତ ଏମାନେ ଅ, ଏଇଭଳି ଯୋଉମାନଙ୍କ ପାଖରେ ଅଜ୍ଞାନତା ଭରି ରହିଛି, ସେଇଭଳି ଅଜ୍ଞାନତା ଅନ୍ଧକାର ଭରି ରହିଛି, ସେଇପରି ଅନ୍ଧ ବ୍ୟକ୍ତିଙ୍କ ପଛରେ ଆମକୁ ଚାଲିବାକୁ ପଡିଥାଏ। ଆଉ କୃଷ୍ଣଙ୍କ ସାମ୍ନାରେ ଆତ୍ମସମର୍ପଣ ନ କରିବା, ତ ଭଗବାନଙ୍କର ଶରଣାଗତ ନ ହୋଇକି ନିଜର
जो शारीरिक अहंकार रे बुड़ी रहवा आउ जो माने कुछ प्रयास करथुवा लोकंकर विरोध जो माने भगवान कर भक्त अटंती जो माने शुद्ध भक्ति को आचरण करछंती हरिनाम को जप करछंती एवं ए भूत जगत मुक्त हेबाकू चेष्टा करछंती सेमानकू परिहास करिबा बा सेमानक पथरे हमें बाधा सृष्टि करिबा। तो श्रीमद् भागवत में कहुई कि जो शब्द बा रचना गुड़िक भगवान महिमा गान करती नहीं जी कि एकमात्र समग्र ब्रह्मांडर वातावरण को पवित्र करिपारंती सेही भली रचना को साधु संत माने लोक मानकर गाधोइबा स्थान बा अलिया गदा सदृश मने करंती जेहेतु परम सिद्धि पुरुष माने दिव्य धामर अधिवासी अटंती सेइथिପାଇଁ ସେମାନେ ସେଭଳି ସ୍ଥାନ ବା ରଚନାରୁ କୌଣସି ଆନନ୍ଦ ପ୍ରାପ୍ତ କରନ୍ତି ନାହିଁ। ତ ଯୋଉ ଯୋଉ ମାନେ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥାନ୍ତି ବିଭିନ୍ନ ପ୍ରକାର ଲେଖିଥାନ୍ତି କିନ୍ତୁ ଯେଉଁ ରଚନା ଗୁଡିକରେ ଯୋଉ ସମଗ୍ର ବ୍ରହ୍ମାଣ୍ଡକୁ ପବିତ୍ର କରୁଥିବା ଭଗବାନ ଶ୍ରୀହରିଙ୍କର ମହିମା ଗାନ କରାଯାଇ ନଥାଏ ସେଇ ଯୋଉ ସାହିତ୍ୟ କେତେ ବି ଅ ଭଲ ହେଇଥିଲେ ମଧ୍ୟ ତାହା କଣ ହେଇଥାଏ ନା ତାହା ବ୍ରହ୍ମାଣ୍ଡକୁ ପବିତ୍ର କରିପାରେ ନାହିଁ। ଯେପରି ଅ କଣ ହୁଏ ନା କାଉ କଣ ହୁଏ ନା ସର୍ବଦା ଅଳିଆ ଗଦା ଅପରିଷ୍କାର ସ୍ଥାନ ଏବଂ ସେଠାରେ ବସିକି ସେ ଖାଦ୍ୟ ଖାଇବାକୁ ପସନ୍ଦ କରେ କିନ୍ତୁ ଯୋଉମାନେ ଆଧ୍ୟାତ୍ମିକ ରୂପରେ ରୋଗାଗ୍ରସ୍ତ ଅଟନ୍ତି ଯୋଉମାନେ ଭୌତିକବାଦୀ ସେମାନେ ସେମାନେ ସେଇଭଳି ଭାବରେ ସେ କଣ କରନ୍ତି ନା ତାଙ୍କୁ ଏଇ ଆଧ୍ୟାତ୍ମିକ ଜିନିଷ ଭଲ ଲାଗିନଥାଏ ତାଙ୍କୁ ସେଇଭଳି ଯୋଉ ବିଭିନ୍ନ ପ୍ରକାର ଗଳ୍ପ ବିଭିନ୍ନ ପ୍ରକାର ଚଳଚିତ୍ର ଏଇସବୁ ତାଙ୍କୁ ଭଲ ଲାଗିଥାଏ ତ ଏଇଟା ହଉଛି କଣ ଭବ ରୋଗ। ତ ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି ନା न मां दुष्कृतिनो मूढ़ः प्रपद्यन्ते नराधमः माया माययापहृत ज्ञान असुरं भावमाश्रितः जो माने मूर्ख मानव समाज रे अधम ଯାହାଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଯାଇଛି ଏବଂ ଯେଉଁମାନେ ଅସୁରମାନଙ୍କ ଭଳି ନାସ୍ତିକ ସ୍ୱଭାବର ଆଶ୍ରୟ ନେଇଛନ୍ତି ସେଭଳି ଦୁଷ୍ଟ ଲୋକମାନେ ମୋର ଶରଣାଗତ ହୁଅନ୍ତୁ ନାହିଁ। ଭଗବାନ ସ୍ୱୟଂ କହୁଛନ୍ତି କି ଆମେ ସମସ୍ତେ କଣ ଭଗବାନଙ୍କର ଅଂଶ ଅଟନ୍ତି ସନାତନ ଅଂଶ ଅଟନ୍ତି କିନ୍ତୁ ଆମେ ଅବିଦ୍ୟା ଅଜ୍ଞାନତା ଯୋଗୁଁ ଆମେ ଭାବନ୍ତି କି ଆମେ ଏଇ ଯୋଉ ଶରୀର ରକ୍ତ ମାଂସର ଯୋଉ ଶରୀର ଅଟେ ଆମେ ଏଇ ଶରୀର ହିଁ ଅଟୁ। ତ ଏଇ ଯୋଉ ଭୁଲ ଧାରଣା ବାସ୍ତବିକ ଭାବରେ ସମସ୍ତ ଦୁଃଖର ପ୍ରାରମ୍ଭ ହିଁ ହେଇଥାଏ ଏଇଠାରୁ କି ଆମେ ନିଜକୁ ଶରୀର ବୋଲି ଭାବନ୍ତି ଆଉ ସେତେବେଳେ ଶରୀରର ରୋଗ ବାର୍ଦ୍ଧକ୍ୟ ଏବଂ ମୃତ୍ୟୁକୁ ମଧ୍ୟ ଆମେ ନିଜର ଦୁଃଖ ବୋଲି ଭାବି ନେଇଥାନ୍ତି। ତ ଏଇଟା ହଉଛି କଣ ଆମର ଯୋଉ ଶରୀରକୁ ଆମେ ନିଜେ ବୋଲି ଭାବିବା ଏବଂ ଶରୀର ସମ୍ବନ୍ଧୀ ଜିନିଷକୁ ଆମେ କଣ କରନ୍ତି ଗ୍ରହଣ କରନ୍ତି ଦୁଃଖ କଷ୍ଟ ଆମେ ସେଇ ଶରୀର ଦ୍ୱାରା ହିଁ ଆମେ ଭୋଗ କରିଥାନ୍ତି। ଆଉ ଅହଙ୍କାର କିମ୍ବା ହୃଦୟ ଭିତରେ ଥିବା ଯୋଉ ମିଥ୍ୟା ଅହଙ୍କାର ତ ଭଗବତ ଗୀତାରେ ଏଇ କଣ କୁହାଯାଇଛି ଅହଙ୍କାର ବିମୂଢ ଆତ୍ମା କର୍ତ୍ତାର ଅହମତି ମନ୍ୟତେ ମାନେ ଯେତେବେଳେ ଆମେ ଅବିଦ୍ୟାରେ ରହିଥାନ୍ତି ଅଜ୍ଞାନତାରେ ରହିଥାନ୍ତି ତା ପଛରେ ମିଥ୍ୟା ଅହଙ୍କାର ମଧ୍ୟ ଆସିଥାଏ। ବ୍ୟକ୍ତି ଭାବେ କି ମୁଁ ହଉଛି ସମସ୍ତଙ୍କର ମାଷ୍ଟର ମୁଁ ସବୁ କିଛିର କର୍ତ୍ତା ଆଉ ଅ,
ଯେତିକ ମୁଁ ଧନ କମେଇଛି, ଯେତିକ ମୋର ଘର ରହିଛି ବା ଯେତେ ବି ବ୍ୟାଙ୍କ ବାଲାନ୍ସ ରହିଛି ସବୁ ମୋର। ତ ଏଇ ଯୋଉ ମିଥ୍ୟା ଅହଙ୍କାର ଭାବ ହିଁ ମଣିଷକୁ ଲୋଭ, ମୋହ, କ୍ରୋଧ ତାଠାରେ କଣ ହେଇଥାଏ ଅଟୋମେଟିକ ଆସି ଯାଇଥାଏ। ଆଉ ଏହା ଦ୍ୱାରା କଣ ହେଇଥାଏ, ସିଏ ବାସ୍ତବରେ ଏଇ ମିଥ୍ୟା ଅହଙ୍କାର ଦ୍ୱାରା ସିଏ ଶେଷରେ ସିଏ ଦୁଃଖ ହିଁ ଭୋଗ କରିଥାଏ। ଯେତେ କିଛି ପ୍ରାପ୍ତ କରିଗଲେ ମଧ୍ୟ ସିଏ ଏଇ ଯୋଉ ଅହଙ୍କାର ଯୋଗୁ ସେ କଣ ତାଠାରୁ ଲୋଭ ଆସିଥାଏ, ମୋହ ଆସିଥାଏ, କ୍ରୋଧର ବଶବର୍ତ୍ତୀ ହେଇଥାଏ, ଆଉ ଶେଷରେ ସିଏ ଦୁଃଖ ହିଁ ପ୍ରାପ୍ତ କରିଥାଏ। ତ ପ୍ରକୃତ ରୋଗ କୋଉଠି ରହିଛି ନା ହୃଦୟରେ ରହିଛି। ତାହା ଏଠାରେ କୁହାଯାଇଛି କି ଆମେ ସାଧାରଣତଃ ଭାବନ୍ତି କି ଆମର ଦୁଃଖ ଯୋଉ ବାହ୍ୟ ଜଗତ ରହିଛି, ଟଙ୍କା ଅଭାବ ରହିଛି, କିମ୍ବା ମତେ କେହି ମାନେ ଅ କଷ୍ଟ ଦଉଛି, ଶତ୍ରୁ, ମୋର ଶାରୀରିକ ରୋଗ ରହିଛି, ଆମେ ଏଇଟାକୁ ଆମେ ଭାବନ୍ତି କି ଆମର ଦୁଃଖ। କିନ୍ତୁ ଏଇ ବାହ୍ୟ ଜଗତରେ ଆମର ଦୁଃଖ ରହିନାହିଁ। ଆମର ହୃଦୟ ଭିତରେ ଯୋଉ ଆମର ଯୋଉ ଭୋଗ କରିବାର କାମନା ଏବଂ ପରମେଶ୍ୱର ଭଗବାନଙ୍କ ଠାରୁ ଦୂରେଇ ରହିବା, ଏହା ଯୋଗୁ ହିଁ ଆମର ହୃଦୟରେ ଶୁଦ୍ଧିକରଣର ଅଭାବ ରହିଛି। ଏଇ ହୃଦୟକୁ ଶୁଦ୍ଧିକରଣ କଲେ ହିଁ ଆମେ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ଆମେ ମୁକ୍ତ ହେଇପାରିବା। ତ ଏଇଟା ହଉଛି କଣ ବାସ୍ତବିକ ସତ୍ୟ ଅଟେ। ପ୍ରକୃତ ରୋଗ ଆମର ହୃଦୟରେ ରହିଛି। ଆମ ହୃଦୟକୁ ଯେତେବେଳେ ବିଶୁଦ୍ଧ କରିଦେବା, ସେତେବେଳେ ଆମେ ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରିପାରିବା। ତ ଏଠାରେ ଯୋଉ ଉଁ, ଭଗବାନ କୃଷ୍ଣ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ତାପରେ ବ୍ରହ୍ମା, ନାରଦ ମୁନି, ତାପରେ ଅ ବ୍ୟାସଦେବ, ଏପରି କ୍ରମରେ ଆସିକି ଶେଷରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଆଉ ଶିଲ ପ୍ରଭୁପାଦ ଏଠାରେ ଅଛନ୍ତି। ତ ଅ, ଯୋଉ ଆମ ହୃଦୟରେ ଥିବା ଯୋଉ ଅବିଦ୍ୟା ଅହଙ୍କାର, ଆମେ ଯଦି ନିଜେ ଚେଷ୍ଟା କରିବା କି ଆମେ ଏଇ ଅବିଦ୍ୟା ଅହଙ୍କାରକୁ ଦୂର କରିପାରିବା, ତାହା ସମ୍ଭବ ନୁହେଁ। ଏଇଥିପାଇଁ ଏଇ ଯୋଉ ପ୍ରାମାଣିକ ଗୁରୁ ପରମ୍ପରାର ଆମକୁ ଆଶ୍ରୟ ନେବାକୁ ହେବ। ଆଉ ଗୁରୁଙ୍କ ଠାରୁ ଯେତେବେଳେ ଆମେ ଜ୍ଞାନ ଲୋକ ପ୍ରାପ୍ତ କରିବା, ତ ଏଇ ଜ୍ଞାନ ଲୋକ ଦ୍ୱାରା ଆମର ହୃଦୟ ମଧ୍ୟରେ ଯୋଉ ଅଜ୍ଞାନ ଅନ୍ଧକାର, ତାହା ନଷ୍ଟ ହେଇପାରିବ। ତ ଅ, ଆମେ ଭଗବାନ କୃଷ୍ଣଙ୍କୁ ଭୁଲି ଆମେ କଣ କରୁଛନ୍ତି ନା ଅ, ଅତ୍ୟନ୍ତ ଯୋଉ ଖରାପ ଜିନିଷ, ଯେପରି କାଉ କଣ କରିଥାଏ ନା ବହୁତ ଅଳିଆ ଆବର୍ଜନାରେ ସେ ସୁଖ ଢୁଣ୍ଡୁଥାଏ, ମାନେ ସୁଖ ଖୋଜୁଥାଏ। ତ ସେଇଭଳି ଭାବରେ ଆମେ এই ଭୌତିକ ଜଗତରେ ଯେତେ ସମାଧାନ ଖୋଜିଲେ ମଧ୍ୟ ଆମେ ପ୍ରାପ୍ତ କରିପାରିବା ନାହିଁ। ତ ଯଦି ଆମେ এই ପ୍ରାମାଣିକ ଗୁରୁ ପରମ୍ପରାର ସାହାଯ୍ୟ ନେବା, ତାହେଲେ ଯାଇକି ଆମେ ସେ ମ, ବାସ୍ତବିକ ଅଜ୍ଞାନତାକୁ ଦୂର କରିପାରିବା। ଆଉ ସେମାନଙ୍କର ଶିକ୍ଷାକୁ ଗ୍ରହଣ କରିକି ପ୍ରତିଦିନ ଆମେ ଭଗବାନଙ୍କର ହରିନାମକୁ କୀର୍ତ୍ତନ କରିବା, ଭଗବାନଙ୍କ ନାମ ରୂପ ଗୁଣ ଲୀଳାର ଶ୍ରବଣ କୀର୍ତ୍ତନ କରିବା। ତ ଏହା ପରେ ଯାଇକି ଆମେ କଣ ବାସ୍ତବିକ ପ୍ରେମକୁ, ଆମ ହୃଦୟକୁ ଶୁଦ୍ଧ କରିପାରିବା ଏବଂ ବାସ୍ତବିକ ପ୍ରେମକୁ ପ୍ରାପ୍ତ କରିପାରିବା। ତ ଏଠାରେ କୁହାଯାଇଛି କି ଦୁଃଖକୁ କିପରି ଦୂର କରିପାରିବା। ତ ଯଦି ମନ ଶୁଦ୍ଧ ହୋଇଯାଏ ତଥାପି, କିମ୍ବା ଯଦି ଚେତନା ଶୁଦ୍ଧ ହୋଇଯାଏ, ତେବେ ବ୍ୟକ୍ତି ଭୌତିକ ରୋଗ ଦ୍ୱାରା କ୍ଷତିଗ୍ରସ୍ତ ହୋଇପାରିବ ନାହିଁ। ତ ଯଦି ଉଁ, ମନ ଆଉ ଚେତନା ଶୁଦ୍ଧ ହେଇଯାଏ, ତାହେଲେ ଆମର ଯୋଉ ଭୌତିକ ଚେତନା କଣ ହୁଏ ନା ତାହା କ୍ଷତିଗ୍ରସ୍ତ ହୋଇନଥାଏ। ତ ଏହାର ଅର୍ଥ ଆମେ ଶରୀରକୁ ଦେଖିବାକୁ ଗଲେ ଅ,
जो भौतिक रोग द्वारा क्षतिग्रस्त हो पारिब नहीं यार अर्थ हूँ कौन यह नुह कि आमको ज्वर हेब नहीं बा अन्य कौन जिनस हम नहीं बाह्य शरीर जो शरीर जड़ होता जो भौतिक होता जो ए तो रोग आसव ही आसव आम ये भौतिक जगत आसी आमको रोग आसव ही आसव किंतु जार मन चेतना परमपुरुष भगवान भक्ति रे पूर्ण भाव शुद्ध हो जाइए से शारीरिक कष्ट द्वारा से ताकू शारीरिक कष्ट लगी न था ताकू शरीर रे कष्ट हेले मध्य ताकू शरीर रे रोग आसिले मध्य से कष्ट जंत्रणा को से भोग करे नहीं कारण से जानी था कि से हूँ कौन शरीर नुहे से हूँ आत्मा तो भगवान भगवत गीता कौन कहते मात्रा स्पर्शास्तु कौन्तेय शीत उष्ण सुख दुखदा आगाम पाइनो नित्यम अस्तित्व स्थित अक्षय से भारत माने संसार रे जो सुख दुख आ शीत उष्म एटा कौन शारीरिक अवस्था थिला बेले हमको आसियो किंतु जेतेबेले जड़े धीर पुरुष यह जेतेबेले से पूर्ण भाव में विशुद्ध होगी चेतना को भगवत भक्ति रे लगे था सेतेबेले से इस जो भौतिक शारीरिक सुख को से प्राप्त करी न था तो मन एवं हृदय को समस्त प्रकार भ्रमरु शुद्ध करने हरे कृष्ण महामंत्र यही जप को आपणेवा उचित तो ये भगवान का हरिनाम द्वारा ही आम आमर चेत दर्पण मार्जन हो पार एवं भव महादाग्नि निर्वापन हरिनाम संकीर्तन द्वारा आम हृदय रे जो हृदय जो दर्पण रही से आमर पूर्व कोटि कोटि जन्मर जो मैला भरी रही ये हरिनाम जप द्वारा ही ताहा सफा हो पार आउ ये भगवान जिते हरि प्रेम हृदय जागृत हुए भगवान को प्रति प्रेम श्रद्धा जागृत हुए सेतेबेले आम समस्त प्रकार जो कलमश जो मैला दर्पण लगी मैला सब दूरीभूत हो जाए पुनश्च कृष्ण प्रेम आमर आम जागृत हो जाए आ ये जो भगवान का हरिनाम जप भक्तिमय जीवन यह हूँ कौन अत्यंत सहज और लाभदायक उभय अटे तो सत्य जुगरे कौन ध्यान त्रेता जुगरे यज्ञ द्वापर जुगरे मंदिर सेवा ताहा अत्यंत कठिन थिला किंतु कली जुगरे भगवान को पाइबार अति सहज मार्ग हूँ कौन केवल जिह्वारे भगवान को नाम को उच्चारण करवा ताहा ही यथेष्ट हरे नाम हरे नाम एव केवलम कलु नास्तेव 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 गतिर अन्यथा तो कली जुगरे बृहद नारदीय पुराण रे कौन कहे कि कली जुगरे ये हरिनाम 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 ही एकमात्र गति यह छड़ा ये कली जुगरे आउ कौन सी उपाय ही नहीं उपाय नहीं उपाय नहीं आ भगवान का पवित्र नाम जप करने द्वारा व्यक्ति तुरंत भौतिक अस्तित्व जलुवा निआरु मुक्त हो जाए तो जेपरी संसार जो दावाग्नि बोली कह जाए जो आमर हृदय मध्य जो निआ जलुची से भगवान जिते आम भगवान को पवित्र नाम को उच्चारण करती तुरंत जो भौतिक आमर जो आसक्ति रही भौतिक आसक्ति जनित जो जलुवा निआ से कौन हो जाए सी बंद हो जाए ये भौतिक संसार को कौन कहुई दावाग्नि जंगल निआ सहित तुलना कराई जंगल में निआ जो लगी जाए कहीं ताको लिभेवा को आसती ना आउ सेटा आपे आपे जली था काठर काठ काठ मध्य घर्षण होगी जली था आम न चाहिले मध्य आमको भौतिक दुख आसव ही आसव जो त्रिताप रही आध्यात्मिक आदि भौतिक आदि दैविक ये दुख आमे चाहिले कौन न चाहिले कौन ये भौतिक जगत रे आसी माने हमको भोग करने पड़ो तो यही जो कष्ट ये जो निआ अटे संसार दावा नल अटे बा अग्नि जेतले जंगल ले लगी जाउची सेतले केही ताकू कि कौन सी प्रकार फायर ब्रिगेड बा कौन सी भी उपाय से जंगल निआ बंद ही न था किंतु जेतले आकाश वर्षा बा भगवान को कृपा
जो हरिनाम रूपक आश्रय नियंती भगवानकर कृपा जेतବେଳେ ଆମ ଠାରେ ପड़े ସେତେବେଳେ ଆମେ ଆମର ଏଇ ଯୋଉ ଦାବାଗ୍ନି ଯୋଉ ତା କଣ ହେଇଥାଏ ଶାନ୍ତ ହେଇଥାଏ। ହରେ କୃଷ୍ଣ। ତ ଭଗବାନଙ୍କର ପବିତ୍ର ନାମ ହଉଛି କଣ ଚିକିତ୍ସା ପ୍ରତିକାର ପବିତ୍ର ନାମ ଏକ ସ୍ପର୍ଶମଣି ବା କଷଟି ପଥର ସଦୃଶ ଏହା ଜପ କରୁଥିବା ବ୍ୟକ୍ତିକୁ ସମସ୍ତ ବାଞ୍ଛିତ ବସ୍ତୁ ପ୍ରଦାନ କରିପାରେ। ତ ପବିତ୍ର ନାମ ହଉଛି କଣ କୁହାଯାଇଛି କି ଚିକିତ୍ସା ବା ପ୍ରତିକାର। ତ ଆମେ ସମସ୍ତେ କଣ ଅବିଦ୍ୟା ଯୋଉ ପୂର୍ବ ସ୍ଲାଇଡରେ ଦେଖିଲେ କି ଅଜ୍ଞାନତା ମିଥ୍ୟା ଅହଙ୍କାର ରୂପକ ଏଇ ଯୋଉ ଜଣ୍ଡିସ ରୋଗରେ ଆମେ ପୀଡ଼ିତ ଅଟନ୍ତି। ଆଉ ଏଇ ରୋଗ କାରଣରୁ ଆମେ ନିଜକୁ ଶରୀର ବୋଲି ଭାବୁଛନ୍ତି ଏବଂ ଏଇ ସଂସାରରେ ଭୌତିକ ଦୁଃଖ ଭୋଗ କରୁଛନ୍ତି। ତ ଏଠାରେ ଯୋଉ ମହାରୋଗର ଏକମାତ୍ର ମହାଔଷଧି ହଉଛି କଣ ଏ ଭଗବାନଙ୍କର ପବିତ୍ର ନାମ ହରେ କୃଷ୍ଣ ମହାମନ୍ତ୍ର। ତ ଏଇ ହରେ କୃଷ୍ଣ ମହାମନ୍ତ୍ର ଆମର ହୃଦୟକୁ ଆମର ଚେତନାକୁ ଅତ୍ୟନ୍ତ ଶୁଦ୍ଧ କରି ଦେଇଥାଏ ଏବଂ ଯୋଉ ତ୍ରିତାପ ଆଧ୍ୟାତ୍ମିକ ଆଧି ଦୈବିକ ଆଧି ଭୌତିକ ଏଇ ଯୋଉ ତ୍ରିତାପରୁ ଆମକୁ ମୁକ୍ତି ପ୍ରଦାନ କରିଥାଏ। ଆଉ କଣ କହିଛି କି ପବିତ୍ର ନାମ ଏକ ସ୍ପର୍ଶମଣି ବା କଷଟି ପଥର ସଦୃଶ। ତ ପବିତ୍ର ନାମ ଯୋଉମାନେ ଭଗବାନଙ୍କ ନାମ ଜପ ପ୍ରତି ଆଶ୍ରୟ ନେଇଛନ୍ତି ସେ ସମସ୍ତ ପ୍ରକାର କହୁଛନ୍ତି ଏଇ ଜପ କରୁଥିବା ବ୍ୟକ୍ତିକୁ ସମସ୍ତ ବାଞ୍ଛିତ ବସ୍ତୁ ପ୍ରଦାନ କରିପାରେ। ଏଇ ଜପ ହଉଛି ଭଗବାନଙ୍କ ନାମ ଜପ ହଉଛି କଣ ନାମ ଚିନ୍ତାମଣି ସ୍ପର୍ଶମଣି ଯୋଉ କୁହାଯାଇଛି ଚିନ୍ତାମଣି। ଚିନ୍ତାମଣି ପଥରକୁ ଯଦି କି ଲୁହା ସହିତ ସ୍ପର୍ଶ କରେଇ ଦିଏ ସେ ଲୁହା ତୁରନ୍ତ କଣ ହେଇଯାଏ ସୁନାରେ ପରିଣତ ହେଇଯାଏ। ଠିକ ସେହିପରି ଯେତେବେଳେ ଭଗବାନଙ୍କର ନାମ ହଉଛି ସେପରି କଣ ନାମ ଚିନ୍ତାମଣି। ଯେତେବେଳେ ଭକ୍ତ କଣ କରେ ନିରନ୍ତର ଭାବରେ ଭଗବାନଙ୍କ ନାମକୁ ଜପ କରେ ସେ ସମସ୍ତ ପ୍ରକାର ଯୋଉ ଭୌତିକତା କଳୁଷତା ଯୋଉ ସମସ୍ତ ପ୍ରକାର ଯୋଉ ମଇଳା ଆବର୍ଜନାରୁ ସେ ମୁକ୍ତ ହେଇଯାଏ। ଆମର ଚେତନା ଯେପରି ଚିନ୍ତାମଣି ପଥରକୁ ଲୁହାରେ ଟଚ୍ କରେଇ ଦେଲେ ତାହା କଣ ହେଇଯାଏ ଶୂନ୍ୟରେ ପରିଣତ ହେଇଯାଏ। ସେଇଭଳି ଏଇ ଆଧ୍ୟାତ୍ମିକ ନାମର ଆଶ୍ରୟ ଦ୍ଵାରା ଆମର ଚେତନା ଲୁହା ସଦୃଶ ପରିବର୍ତ୍ତନ ହେଇକି ପୂର୍ଣ୍ଣ ଭାବରେ ଶୁଦ୍ଧ ସୁନା ଭଳି କି ଚକଚକ କରିଥାଏ ଭଗବତ ପ୍ରେମକୁ ପ୍ରାପ୍ତ କରିଥାଏ। ଆଉ ସମସ୍ତ ବାଞ୍ଛିତ ବସ୍ତୁ ପ୍ରଦାନ କରିପାରେ ଏ ଭଗବାନଙ୍କର ନାମ। ମାନେ ଧନ ସମ୍ପତ୍ତି ଭଳି ତୁଚ୍ଛ ଭୌତିକ ବସ୍ତୁ କଥା ଏଠାରେ କୁହାଯାଏ ନାହିଁ। ଜଣେ ଶୁଦ୍ଧ ଭକ୍ତର ଯେତେବେଳେ ଏଇ ଭଗବାନଙ୍କର ହରିନାମ ରେ ଆଶ୍ରୟ ନିଏ ଭଗବାନ କୃଷ୍ଣଙ୍କ ଠାରେ ଆଶ୍ରಯಿତ ହୋଇଥାଏ ଭଗବାନଙ୍କର ଭକ୍ତି ସେବାରେ ଆଶ୍ରିତ ହୋଇଥାଏ ତାର ଏହା ହିଁ ହଉଛି କଣ ନା ତାର ଯୋଉ ତାର ବାଞ୍ଛା କଣ ରହିଥାଏ ବାଞ୍ଛିତ ବସ୍ତୁ ସେ କଣ ପ୍ରାପ୍ତ କରିବାକୁ ଚାହେଁ ଭଗବାନଙ୍କର କୃଷ୍ଣ ପ୍ରେମ ଭଗବାନଙ୍କର ନିତ୍ୟ ସେବା। ଆଉ ଏହା ଦ୍ୱାରା ସେ ଭଗବାନଙ୍କ ସହିତ ଭାବର ପ୍ରେମର ସିଏ ଅ ଭଗବାନଙ୍କ ସହିତ ଜଡ଼ିତ ହେଇକି ଏ ଭାବ ପ୍ରେମର ଆଦାନ ପ୍ରଦାନ ହେଇଥାଏ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ। ତ ଏଇଟା ହଉଛି କଣ ବାସ୍ତବିକ ତାର ଯୋଉ ଧନ ଅଟେ ଭକ୍ତର ଧନ ହଉଛି କଣ ପରମପୃଷ୍ଠ ଭଗବାନଙ୍କର ସହିତ ତାଙ୍କର ପ୍ରେମ ସହିତ ଯୋଉ ଭାବର ସହିତ ଯୋଡି ହେବା ଏବଂ ଭଗବାନଙ୍କ ସହିତ ତାର ଆଦାନ ପ୍ରଦାନ କରିବା। ସେ କୌଣସି ପ୍ରକାର ଭୌତିକ ସଂସାରର ଯୋଉ ଧନ ଘର ଗାଡି ଏସବୁ ପ୍ରାପ୍ତ କରିବାକୁ ଚାହିଁ ନଥାଏ। ତ ଏଇ ନାମ ଜପ ତାକୁ ଏହା ପ୍ରଦାନ କରିପାରେ କିନ୍ତୁ ତାହାକୁ ସେ ଚାହିଁ ନଥାଏ କାରଣ ସେ ଜାଣି ଯାଇଥାଏ ସେ ଭଗବାନଙ୍କ ନାମରେ ଯେତେବେଳେ ସେ ତାର ଶୁଦ୍ଧତାକୁ ପ୍ରାପ୍ତ କରେ ସିଏ ଆଉ ପୁନର୍ବାର ସେଇ ଭୌତିକ ଯୋଉ ସୂକ୍ଷ୍ମ ଭୌତିକ ସୁଖ ବା ଯୋଉ କ୍ଷଣସ୍ଥାୟୀ ସୁଖରେ ଧାବମାନ ହୋଇନଥାଏ। ତ ଶିଲ ପ୍ରଭୁପାଦ ସିଏ
ସେ କଣ ନା 10 ବର୍ଷ ମଧ୍ୟରେ 108ଟି ମନ୍ଦିର ନିର୍ମାଣ କରିଥିଲେ। ସେ ଭଗବାନଙ୍କର ଭଗବାନ କୃଷ୍ଣଙ୍କର ଭକ୍ତି ସେବାରେ ସମ୍ପୂର୍ଣ୍ଣ ଭାବରେ ସେ ନିୟୋଜିତ ଥିଲେ। ଆଉ ଏହା ପରେ ମଧ୍ୟ ମାନେ ଅ, ଖାସ କରିକି ଦେଖିବାକୁ ଗଲେ କି ଯୋଉ ଭଗବାନଙ୍କର ନାମ ଜପ କରିବା, ସେ ସେଥିପାଇଁ କି ବହୁତ ସଚେତନ ଥିଲେ। ସାରା ପୃଥିବୀକୁ ଭ୍ରମଣ କରିଥିଲେ। ଆଉ ଏଇ ଯୋଉ ପବିତ୍ର ନାମର ସିଏ କଣ କରିଥିଲେ, ବିତରଣ କରିଥିଲେ ନାମକୁ। ମହ ଔଷଧି ବୋଲି କୁହାଯାଉଛି ଭଗବାନଙ୍କର ନାମକୁ। ମହା ଔଷଧି, ଏଇ ମହା ଔଷଧିକୁ ପୁରା ପୃଥିବୀରେ ସିଏ କଣ କରିଥିଲେ ନା ବିତରଣ କରିଥିଲେ ସମସ୍ତଙ୍କୁ। ତ ଯାହା ଦ୍ୱାରା କି ଲକ୍ଷ ଲକ୍ଷ ଲୋକ ନିଜର ଯୋଉ ଭୌତିକ ଅଜ୍ଞାନତା ରୂପକ ରୋଗରୁ ମୁକ୍ତ ହେଇକି କୃଷ୍ଣ ଭକ୍ତିକୁ ପ୍ରାପ୍ତ କରିଥିଲେ। ତ ଏଇଟା ହଉଛି କଣ ଶ୍ରୀଲ ପ୍ରଭୁପାଦଙ୍କର ଆଚରଣ, ଏହାକୁ ଆମକୁ ଶିକ୍ଷା ନେବା ଉଚିତ। ସମସ୍ତ ବ୍ୟସ୍ତତା ମଧ୍ୟରେ ରହିକି ସେ ପ୍ରତିଦିନ ସେ ଭଗବାନଙ୍କ ନାମ ଜପ ଅତ୍ୟନ୍ତ ଶୁଦ୍ଧତାର ସହିତ ସେ ନଉଥିଲେ। ହରେ କୃଷ୍ଣ। ତ ଏଠାରେ କୁହାଯାଇଛି କି ଉପରେ 3ଟି ଚରଣ ସ୍ତର, ଯୋଉ ପ୍ରଥମ ସ୍ତର ଯୋଉ କୁହାଯାଇଛି ଏଇଠୁ, ଏଠାରେ କଣ ପୁରା ଅନ୍ଧକାର ରହିଛି। ତ ବ୍ୟକ୍ତି ଯେତେବେଳେ ଭଗବାନଙ୍କ ନାମ ଉଚ୍ଚାରଣ କରେ ପ୍ରାଥମିକ ସ୍ତରରେ, ସିଏ କଣ ହୋଇଥାଏ, ଅ ଅନ୍ଧକାର ସ୍ତରରେ ରହିଥାଏ। ମାନେ ତାଠାରେ ନାମ ଅପରାଧ ରହିଥାଏ। ତ ନାମ ଅପରାଧ ରୁ ଯେତେବେଳେ ସେ କଣ କରେ, ପ୍ରାଥମିକ ସ୍ତରରେ ଏଇଟା କଣ ହେଇଥାଏ, ଭଗବାନ ସେ ଭୌତିକ ଚେତନାର ବଶବର୍ତ୍ତୀ ହେଇଥାଏ। ତାର ଠାରେ କାମ, କ୍ରୋଧ, ଲୋଭ ଏସବୁ ଭରି ରହିଥାଏ। ଆଉ ବୈଷ୍ଣବଙ୍କର ଅପରାଧ ମଧ୍ୟ ଆଚରଣ କରେ। ସେତେବେଳେ ତାର ଯୋଉ ଚେତନା ଜପ କରିବାରେ ଯୋଉ କରିବା ସମୟରେ ମଧ୍ୟ ସିଏ କଣ ହେଇଥାଏ, ପୂର୍ଣ୍ଣ ଭାବରେ ଅ ଜପ ତ କରିଥାଏ, କିନ୍ତୁ ତାର ମନ ଭଗବାନ କୃଷ୍ଣଙ୍କ ଠାରେ ନଥାଏ, ଭଗବାନଙ୍କର ନାମ ଉପରେ ନଥାଏ। ତ ଯୋଉ 10 ପ୍ରକାର ନାମ ଅପରାଧ ରହିଛି, ଯେପରି ସାଧୁ ନିନ୍ଦା କରିବା, ଗୁରୁଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବିବା। ତ ଏଇସବୁ ଜିନିଷ ଆମେ ପରବର୍ତ୍ତୀ ସ୍ଲାଇଡରେ ଦେଖିବା କି ଏସବୁ ଅପରାଧ ସ୍ତରରେ ନାମ ଅପରାଧ କରିକି ଯେତେବେଳେ ଆମେ ଅ ଜପ କରନ୍ତି, ସେତେବେଳେ ଆମକୁ ରୁଚି ଆସେ ନାହିଁ। ଯୋଉ କାମଳ ରୋଗ ହେଇଥିବା, ଯୋଉ ଜଣ୍ଡିସ ରୋଗ ହେଇଥିଲେ ଯେପରି ଆମକୁ ମିଠା ଆମକୁ କଣ ହେଇଥାଏ ନା ପିତା ଲାଗିଥାଏ, ସେଇଭଳି ଭାବରେ ତାକୁ ବହୁତ ପିତା ଲାଗିଥାଏ ପ୍ରାଥମିକ ସ୍ତରରେ। ତ ଏଇଟା ହଉଛି କଣ ଆକ୍ରମକ ଚରଣ। ମାନେ ଅ ଏଠାରେ ଆମର ଯୋଉ ପୁରୁଣା ଅଭ୍ୟାସ ରହିଛି ଅପରାଧ କରିବା, ତ ଏଇ ସମୟରେ ଆମକୁ ଏଭଳି ଭାବରେ ଅନ୍ଧକାର ସ୍ଥିତିରେ ଆମେ କଣ କରିଥାନ୍ତି ନା ଜପ କରିଥାନ୍ତି ପ୍ରାଥମିକ ସ୍ତରରେ। ଦ୍ୱିତୀୟ ସ୍ତର ହଉଛି କଣ ନା ପ୍ରଭାତ ନାମ ଭାସ, ଅପରାଧ ଗୁଡିକୁ କମ କରିବା ବା ଶୁଦ୍ଧିକରଣ ଚରଣ। ତ ନାମ ଭାସର ଶବ୍ଦର ଅର୍ଥ ହଉଛି କଣ, ନାମର ଆଭାସ ବା ଛାୟା। ଯେତେବେଳେ ସାଧକ ପ୍ରତିଦିନ ନିୟମିତ ଭାବରେ ସେ ଯେତେବେଳେ ଜପ କରିବାକୁ ପ୍ରୟାସ କରେ ଏବଂ ଅପରାଧ ଗୁଡ଼ିକୁ କମ କରିବାକୁ ଚେଷ୍ଟା କରେ, ସେତେବେଳେ ସେ ଏଇ ନାମ ଭାସ ସ୍ତରକୁ ସେ ଆସେ। ଯେତେବେଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆକାଶରେ ଯେପରି କଣ ହେଇଥାଏ ନା ପ୍ରଥମେ ଆଲୋକ ଆସିଥାଏ, ତାପରେ ସୂର୍ଯ୍ୟଙ୍କର କିରଣ ପ୍ରଥମେ ଦେଖା ଯାଇଥାଏ, ପୁରା ଯୋଉ ଲାଲ ବର୍ଣ୍ଣର ହେଇଯାଏ। ସୂର୍ଯ୍ୟ ଦେଖା ଯାଉନଥିଲେ ମଧ୍ୟ ସେଠାରେ ଅନ୍ଧକାର ନଥାଏ। ତ ଯେତେବେଳେ ସେଇ ସମୟଟାକୁ କଣ କୁହାଯାଇଛି, ଯୋଉଟା କି ଅପରାଧକୁ
अपराध किछि मात्रा कम हो जाए था, कारण से अपराध गुड़ी को कम करने को चेष्टा करता है, निजको शुद्धिकरण करने को चेष्टा करता है। तो अल्प किछि परिमाण रे से शुद्धता को प्राप्त करिଥାଏ। तो सेई नामभास स्तर रे जप करने द्वारा हृदय जो पाप अज्ञानता रूपक अंधकार धीरे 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 दूर हेबाकू लगे। तो यहाँ कौन कह जाए, शुद्धिकरण चरण बोली कह जाए। कारण यही स्तर रे साधारण मन हृदय पवित्र हुए आ नाम प्रति धीरे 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 तार नाम प्रति आदर आसी थाए, भगवान को नाम रे रुचि आसे। तापर हूँ कौन, सूर्य किरण आरंभ। तो सूर्य कौन होती ना, ଯେତେବେଳେ ହୃଦୟ ସମ୍ପୂର୍ଣ୍ଣ ଭାବରେ ଆମର ବିଶୁଦ୍ଧତା ଆସେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ସେଇ ସାଧକ ବା ଯୋଉ ଭଗବାନ କୃଷ୍ଣ କଣ କରନ୍ତି ନା, ସେଇ ଯୋଉ ଭକ୍ତର ଜିହ୍ୱା ଉପରେ ନୃତ୍ୟ କରନ୍ତି। ସେ ଯେତେବେଳେ ଭଗବାନଙ୍କ ନାମ ଜପ କରନ୍ତି, ଭଗବାନ କୃଷ୍ଣ ତାର ଜିହ୍ୱାରେ ନୃତ୍ୟ କରିଥାନ୍ତି। ଏଇଟା ହଉଛି କଣ, ଶୁଦ୍ଧ ନାମ ଅଟେ। ଏଇଟା ହଉଛି ବାସ୍ତବିକ ନାମ, ମାନେ ପୂର୍ଣ୍ଣ ଭାବରେ ଶୁଦ୍ଧ ନାମ ନେବା। ତ ଯେତେବେଳେ ସୂର୍ଯ୍ୟ ଉଦିତ ହୋଇଥାନ୍ତି, ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଥାନ୍ତି, ସେତେବେଳେ କଣ ନା କୌଣସି ଠାରେ ଅନ୍ଧକାର ରହିନଥାଏ। ସେପରି ଶୁଦ୍ଧ ନାମ ସ୍ତରରେ ଯିବ ଭଗବାନ କୃଷ୍ଣଙ୍କ ମଧ୍ୟରେ କୌଣସି ପ୍ରକାର ବ୍ୟବଧାନ ରହିନଥାଏ। ଆଉ ଏହି ସ୍ତରରେ ପହଞ୍ଚିବା ପରେ ସାଧକ ସୂର୍ଯ୍ୟଙ୍କର ଯୋଉ ପୂର୍ଣ୍ଣ ପ୍ରକାଶ ଅଭିବ୍ୟକ୍ତ ପରମପୁରୁଷ ଭଗବାନଙ୍କର ଯୋଉ ପ୍ରେମ ଭକ୍ତିର ଆନନ୍ଦକୁ, ଯାହାକି ସର୍ବୋଚ୍ଚ ଆନନ୍ଦ ଅଟେ, ତାହାକୁ ସେ ଆସ୍ୱାଦନ କରିପାରେ। ତ ଯୋଉ ହରିଦାସ ଠାକୁରଙ୍କ ଆମେ ଯୋଉ ଦେଖିଥିଲେ, ରୂପ ଗୋସ୍ୱାମୀ ଆଉ ହରିଦାସ ଠାକୁରଙ୍କ ଯୋଉ ଚରିତ୍ର ଆମେ ଦେଖୁଛନ୍ତି, ସେ ଏଇଭଳି ସ୍ତରରେ ରହିକି ସେ ଭଗବାନଙ୍କ ନାମ ଜପ କରୁଥିଲେ ପୂର୍ଣ୍ଣ ଭକ୍ତି ସ୍ତରରେ। ତ ଅ, ଆମେ ଭଗବାନଙ୍କର ନାମ ଜପ କରୁଛନ୍ତି, କିନ୍ତୁ ଆମକୁ କଣ ତାହା ପିତା ଲାଗୁଛି, ଆମକୁ ଭଲ ଲାଗୁନି, ରୁଚି ଆସୁନାହିଁ। କାହିଁକି ନା ଆମେ ନାମ ଅପରାଧ କରୁଛନ୍ତି, ଅନ୍ଧକାର ସ୍ତରରେ ଅଛନ୍ତି। କିନ୍ତୁ ଯଦି ଆମେ ହାର ନ ମାନିକି ଆମେ ଶିଲ ପ୍ରଭୁପାଦଙ୍କର ଶିକ୍ଷା ଅନୁସାରେ ପ୍ରତିଦିନ ଭଗବାନଙ୍କର ନାମରେ ଶ୍ରଦ୍ଧା ରଖିବା, ଜପକୁ ଜାରି ରଖିବା, ଧୀରେ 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 କଣ ହବ, ନାମ ଭାଷ ପ୍ରଭାତ ସ୍ତର ଦେଇକି ଦିନେ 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 ଆମେ ଶୁଦ୍ଧ ନାମ ସୂର୍ଯ୍ୟୋଦୟର ଯୋଉ ସର୍ବୋଚ୍ଚ ସ୍ତରକୁ ପ୍ରାପ୍ତ ହେବ। ତ ଅ, ଏଠାରେ ମାୟା ସବୁବେଳେ ଆପଣଙ୍କର ଜପ ଉପରେ ନଜର ରଖିଥାଏ, କାରଣ ମାୟାର ବିରୁଦ୍ଧରେ ଲଢିବା ପାଇଁ ଜପ ହିଁ ଆମର ସବୁଠାରୁ ବଡ ଅସ୍ତ୍ର। ଆପଣ ମାୟା ପ୍ରଭାବରେ ପଡି ଜପ କରିବାରୁ ଯେତିକି ଦୂରେଇ ଯିବେ, ସେ ଆପଣଙ୍କୁ ସେତିକି ନିଜ ଇଚ୍ଛା ଅନୁସାରେ ନଚାଇବ ବା ପରିଚାଳିତ କରିବ। ତ ଭଗବାନଙ୍କର ମାୟା, ଯୋଉ ମାୟା ଶକ୍ତି, ଭଗବାନଙ୍କର ଯୋଉ ମାୟା ଶକ୍ତି, ଏଇ ଯୋଉ ଭୌତିକ ପ୍ରକୃତିର ଯୋଉ ତିନି ଗୁଣ, ତାହା ଭଗବାନଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରିଥାଏ। ଭଗବାନ କଣ କହୁଛନ୍ତି, ମାମେ ବି ଯେ ପ୍ରପଦ୍ୟନ୍ତେ ମାୟା ମେତା ତରନ୍ତି ସେ। ଆଉ କଣ କହୁଛନ୍ତି, ଏଇ ଯୋଉ ମାୟା ଶକ୍ତି ମୋର ହିଁ ଅ କଣ ମୋର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି। ତ ଭଗବାନଙ୍କର ଯୋଉ ବହିରଙ୍ଗା ଶକ୍ତି, ଯୋଉ ମାୟା ଦେବୀ ଙ୍କର ମୂଳ କାମ ହଉଛି କଣ, ଯେ ପର୍ଯ୍ୟନ୍ତ ଜୀବର ଚେତନା, ଜୀବର ହୃଦୟ ଯେ ପର୍ଯ୍ୟନ୍ତ ଶୁଦ୍ଧ ହେଇନାହିଁ, ସେ ପର୍ଯ୍ୟନ୍ତ ତାକୁ ପରୀକ୍ଷା କରିବା ତାର ହଉଛି କାମ। ଆଉ ମାୟା ଜାଣିଛି, ଯଦି ସେ ଯଦି ପ୍ରଭୁପାଦଙ୍କ ନିର୍ଦ୍ଦେଶ ଅନୁସାରେ ନିଷ୍ଠାର ସହିତ ଯଦି ଜପ କରିଦେବ, ସେ ହଉଛି କଣ ହବ, ସେ ଏଇ ମାୟାର ମୋର ବନ୍ଧନରୁ ସେ ମୁକ୍ତ ହେଇଯିବ। ତ ସେଇଥିପାଇଁ ଆମେ ଯେତେବେଳେ ଭଗବାନଙ୍କ ନାମ ଜପକୁ ହାତରେ ନେଉଛନ୍ତି, ଭଗବାନଙ୍କ ନାମ ଜପ ଆରମ୍ଭ କରୁଛନ୍ତି, ମାୟା ଆମକୁ ବିଚଳିତ କରିବାକୁ ଚେଷ୍ଟା କରେ। ଦିନ ସାରା ଆମେ ଅନ୍ୟ କାମ କରୁଥିବା, ଆମକୁ ନିଦ ଲାଗିବ ନାହିଁ, କିନ୍ତୁ ବା
मोबाइल आमे देखिबा नहीं माने अन्य समय आमे मोबाइल देखु नथिबा किंतु जेतेबेले जप करिया बसिया मात्रे ही हमको ऑफिस रो चिंता हमको आसीबो हमर चिंता आसीबो पुराना कथा को आसी मने पड़िबो हाई आसीबो निद लागिबो कि मोबाइल सहित धरिकिना से एपटे मोबाइल चलुथो एपटे जप करथुओ तो एटा होची कोन आमे देखुचंती कि माया आम उपरे कोन पूर्ण भाव में कड़ा नजर हमको रखुची तेणुकरी आमको ई माया विरुद्ध रे लड़िया पाई कि हमको कौन करिया पड़ियो सबुठारु ई भगवान कर नाम उपरे हमर सबुठारु अधिक गुरुत्व रहिबा उचित आ ई माया को जय करिवा पाई एटा होची हमर सबुठारु बड़ अस्त्र भगवान कर नाम जप मामे बजे प्रपद्यन्ते माया मेता तरंती ते भगवान कृष्ण कहउछन माया भगवान कर शक्ति हेतबा जोगु ताको भौतिक स्थिति रे आमे निज बल द्वारा आमे ताको जीति परिबा नहीं किंतु ए भगवान हरे कृष्ण भगवान करे जो हरि नाम हरे कृष्ण महामंत्र को जप करिवा द्वारा भगवान कृष्णकर शक्ति को जेतबळे आमे उच्चारण करंती एही अस्त्र द्वारा माने आदर सहित एहा नु कि आमे हमर मन आउ कोठी आमे भगवान कर नाम जप सेटा होची नाम अपराध किंतु जेतबळे आमे भगवान कर नाम को हृदय सहित जेतबळे आमे उच्चारण करछंती समस्त प्रकार अपराध रु मुक्त है कि सेतबळे भगवान कर जो हरि नाम अस्त्र द्वारा समस्त प्रकार अज्ञानता रूपक अंधकार नष्ट हो जाए तो जेतेबळे आमे माया द्वारा आकृष्ट है कि आमे हमर अन्य चिंता आसुची किंबा भौतिक जिनस रे रही कि आमे जप करिया को चेष्टा करछंती से अनुसार आमे किछि भी प्राप्त करि परिबानी प्राप्त करि परिबा किंतु बहुत कम किंतु जे सेतेबळे नाम अपराध ही हेता आ जेतेबळे जड़े साधक जप कम करे दिए बा छाड़ी दिए धीरे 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 तार जड़े 16 राउंड करने कथा प्रभुपाद अनुसार जदि सी कौन करे ना आज 8 माळ कला काली 4 माळ कला एमती धीरे धीरे तार कम हो जाए सी आगुरी जप करुला किंतु से जप छाड़िया जोगु से कौन हो जाए से भौतिकवादी हो जाए ताठारे मध्य काम क्रोध लोभ ये सब आसी जाए तो जो आमे ऊपर स्लाइड रे देखले जो अंधकार प्रभात ଆଉ सूर्योदय सूर्य किरण आरंभ एवं सूर्यଙ୍କ ପୂର୍ଣ୍ଣ ପ୍ରକାଶ ତ ଏଥିରେ ଯେତେବେଳେ ଆମେ ପ୍ରଥମ ସ୍ତରରେ ଅନ୍ଧକାର ଅବସ୍ଥାରେ ରହିଥାଉ ସେତେବେଳେ ମାୟାର ପ୍ରଭାବ ସବୁଠାରୁ ଅଧିକ ରହିଥାଏ ସେ ସମୟରେ ମାୟା ଆମକୁ ଜପକୁ ଆମେ ସେ ମାୟା ଆମକୁ ଜପ କରେଇ ଦେବାକୁ ସେ ଚେଷ୍ଟା କରେ ଆମେ କିପରି ଜପ ନ କରୁ ତ ଏଇ ସ୍ଲାଇଡରେ କଣ କୁହାଯାଇଛି କି ଆମେ ଏହାକୁ ବୁଝିପାରିବା ଉଚିତ କି प्राथमिक स्तर में हमको जप पिता लगिले मध्य केभेले जपा करिवा छाड़िया उचित नुहे जप को कंटिन्यूअसली करिया उचित आमे अंधकार स्तर रे अछंती तथापि हमको जप त्याग करिया उचित नुहे नाम अपराध होउची तथापि हमको भगवान नाम जप को कंटिन्यू करिवा उचित आ भगवान का नाम रे हमको एकाग्र रहिवा उचित आ धीरे धीरे हमर शुद्धिकरण हेबो जोटा कि आमे देखिले तो ये जो नाम अपराध विषय एठा कुहाइछि कि 10 प्रकार जो नाम अपराध तो यहाँ हूँ कौन सबुठारु महत्वपूर्ण विषय अटे कि भक्ति जीवन रे हमर ये 10 प्रकार नाम अपराध रु बंचिवा उचित तो प्रथम हूँ कौन ना भगवान पवित्र नाम जप करने समय कराउଥିବା अपराध बा भूल जो नाम अपराध भगवान नाम प्रचार कर महाभागवत मानकर भक्त मानकर निंदा करवा तो वैष्णव निंदा जहाँकि षष्ठ श्री जो उपदेश मृत षष्ठ श्लोक रे बहुत सुंदर भाव में कहुई तो यहाँ हूँ कौन भयंकर अपराध जो हाथी माता आउ हस्ती
କଥା କୁହାଯାଇଛି। ପାଗଳ ହାତୀ ଯେପରି ସୁନ୍ଦର ବଗିଚା କୁ ପଶିକି ସବୁ ଗଛଲତା ଉପାଡ଼ିକି ନଷ୍ଟ କରିଦିଏ, ସେହିପରି ଯଦି ଶୁଦ୍ଧ ବୈଷ୍ଣବ ବା ଭକ୍ତଙ୍କର ଯଦି ଆମେ ନିନ୍ଦା କରୁଛନ୍ତି, ତାଙ୍କର ଅପରାଧ, ସେଇଟା ଅପରାଧ ହେଇଯାଉଛି। ଆମ ହୃଦୟରେ ଥିବା ଯୋଉ ଭକ୍ତିଲତା ବୀଜ, ତୁରନ୍ତ ଯୋଉ ବୀଜରୁ ଯୋଉ ଅଙ୍କୁରୋଦ୍ଗମ ହେଇଛି, ସାମାନ୍ୟ ମାତ୍ର ଅଙ୍କୁରୋଦ୍ଗମ ହେଇଛି, ତାହା ମଧ୍ୟ କଣ ହେଇଯାଏ, ନଷ୍ଟ ହେଇଯାଏ। ଆମ ଭକ୍ତିରୁ ଆମେ ବହିଷ୍କାର ହେଇଯାଆନ୍ତି। ଦ୍ୱିତୀୟରେ ହଉଛି ଶିବ ଆଉ ବ୍ରହ୍ମା ଆଦି ଦେବତା ମାନଙ୍କ ନାମକୁ ଭଗବାନଙ୍କ ନାମ ସହିତ ସମାନ କିମ୍ବା ସେଥିରୁ ଭିନ୍ନ ମନେ କରିବା। ତ ଶାସ୍ତ୍ର ଅନୁସାରେ ପରମପୁରୁଷ ଭଗବାନ ସର୍ବୋଚ୍ଚ କେବଳ ଏକମାତ୍ର ଈଶ୍ୱର ହଉଛନ୍ତି କିଏ? ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବ କାରଣ କାରଣ। ତ ପରମ ଈଶ୍ୱର ପରମ କୃଷ୍ଣ ସେ ହଉଛନ୍ତି କିଏ? ଏକମାତ୍ର ଶ୍ରୀକୃଷ୍ଣ ହିଁ ପରମପୁରୁଷ ଭଗବାନ। ଶିବ ବ୍ରହ୍ମା ଆଦି ଦେବତା ମାନେ ହଉଛନ୍ତି ଭଗବାନଙ୍କର ସେବକ ଅଟନ୍ତି। ତ ସେମାନଙ୍କୁ କୃଷ୍ଣଙ୍କ ସହିତ ସମ୍ପୂର୍ଣ୍ଣ ସମାନ ଭାବିବା କିମ୍ବା ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଭଗବାନ ମାନିବା, ଏଇଟା ହଉଛି କଣ? ଅପରାଧ ଅଟେ। ତୃତୀୟରେ ଶ୍ରୀ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରିବା। ତ ଗୁରୁ ହଉଛନ୍ତି କଣ? ଆଧ୍ୟାତ୍ମିକ ଜୀବନରେ ଆମର ସିଏ ମୂଳ ଦୁଆ ଅଟନ୍ତି। ଗୁରୁଙ୍କ ଆଦେଶକୁ ପାଳନ ନ କରିବା, ତାଙ୍କ ନିର୍ଦ୍ଦେଶକୁ ଆମେ ଅବଜ୍ଞା କରିବା କିମ୍ବା ତାଙ୍କୁ ଜଣେ ସାଧାରଣ ମନୁଷ୍ୟ ବୋଲି ଭାବିବା ଦ୍ୱାରା କଣ ହୋଇଥାଏ? ହରିନାମ ଜପର କୌଣସି ପ୍ରକାର ଫଳ ମିଳିନଥାଏ। ବୈଦିକ ଶାସ୍ତ୍ର ଅଥବା ପ୍ରମାଣ ଗୁଡ଼ିକୁ ଖଣ୍ଡନ କରିବା। ଚତୁର୍ଥରେ ତ ଭଗବଦ ଗୀତା, ଶ୍ରୀମଦ୍ ଭାଗବତମ, ଉପନିଷଦ, ଏଇ ଯୋଉ ଦିବ୍ୟ ଶାସ୍ତ୍ର ଗୁଡ଼ିକୁ କଳ୍ପନା କରିବା ବା ତର୍କ କରିବା, ଆମକୁ ଯଥାଯଥ ରୂପରେ ତାହାକୁ ଗ୍ରହଣ କରିବା ଉଚିତ। ତାକୁ ଖଣ୍ଡନ କରିବା ଉଚିତ ନୁହେଁ ବା ସେଥିରେ ତର୍କ କରିବା ଉଚିତ ନୁହେଁ ବା ବିରୋଧ କରିବା ଉଚିତ ନୁହେଁ। ତ ଏହା ଦ୍ୱାରା ମଧ୍ୟ ଆମର ଅପରାଧ ହେଇଥାଏ। ପଞ୍ଚମରେ ହରିକୃଷ୍ଣ ମହାମନ୍ତ୍ର ଜପର ମହିମାକୁ କାଳ୍ପନିକ ମନେ କରିବା। ତ ଶାସ୍ତ୍ରରେ ହରିନାମ ଯୋଉ ମହିମାର ଯୋଉ ବର୍ଣ୍ଣନା କରାଯାଇଛି, ଯେପରିକି ନାମ କୁ କଣ କରିଥାଏ? ନାମ ଭଗବାନଙ୍କର ଏଇ ହରିନାମ ସମସ୍ତ ପ୍ରକାର କଳ୍ମଷକୁ ଦୂର କରିଥାଏ, ସମସ୍ତ ପ୍ରକାର ପାପକୁ ନଷ୍ଟ କରିଦେଇଥାଏ ଏବଂ ଆମକୁ ଭଗବତ ଧାମକୁ ପ୍ରାପ୍ତ କରିଥାଏ। ତ ଏସବୁକୁ କେବଳ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କଳ୍ପନା ବୋଲି ଭାବିବା କି ଆମେ ଭଗବାନଙ୍କ ନାମ ଜପ କରୁଛନ୍ତି, କିନ୍ତୁ ଆମର ମେନ୍ ଗୋଲକୁ ଆମେ କଣ କରିବା? ସ୍ୱୀକାର କରିବା ନାହିଁ କି ଏହା ଆମର ପାପକୁ ନଷ୍ଟ କରିବ ବୋଲି ଆମେ ହୃଦୟରେ ଗ୍ରହଣ କରିବା ନାହିଁ। ତ ଏଇଟା ହଉଛି କଣ? ପଞ୍ଚମ ଅପରାଧ। ଷଷ୍ଠ ଅପରାଧ ହଉଛି କଣ? ନା ପବିତ୍ର ଭଗବାନଙ୍କ ନାମରେ ଅର୍ଥବାଦର ବା କାଳ୍ପନିକ ବା ପ୍ରଶଂସା ମୂଳକ ବୋଲି ଆରୋପ କରିବା। ତ ଭଗବାନଙ୍କ ନାମର ମହିମାକୁ କୌଣସି ପ୍ରଶଂସା ବା କାଳ୍ପନିକ ଅର୍ଥ ଦେଇକି ନିଜର ମନ ଗଢ଼ା ବ୍ୟାଖ୍ୟା କରିବା ଉଚିତ ନୁହେଁ। ଏଇଟା ହଉଛି କଣ? ଅର୍ଥବାଦ। ଭଗବାନଙ୍କ ନାମ ସ୍ୱୟଂ ଭଗବାନ କୃଷ୍ଣ ଅଟନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ନାମ ଅବତାର। ତ ଏଥିରେ କୌଣସି ପ୍ରକାର ତର୍କ ବିତର୍କ, କୌଣସି କାଳ୍ପନିକ ଚିନ୍ତା ର ଆବଶ୍ୟକତା ନାହିଁ। ନାମ ବଳରେ ପାପ କରିବା, ତ ଏଇଟା ହଉଛି ମହତ୍ୱପୂର୍ଣ୍ଣ ବିଷୟ। ଖାସ କରିକି ଆମେ ଭାବନ୍ତି କି ଯେହେତୁ ମୁଁ ପ୍ରତିଦିନ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛି ବା ନାମ ଦ୍ୱାରା କଣ ହଉଛି ନା ମୋର ସମସ୍ତ ପାପ ଧୋଇ ଯାଉଛି, ତେଣୁ ମୁଁ ଦିନସାରା ଯେତେ ଇଚ୍ଛା ସେତେ ମୁଁ କଣ କରିବି? ମାନେ ସକାଳୁ ମୁଁ ଜପ କରି ସାରିଦେଲି, ଆଉ ମୁଁ ଦିନସାରା ମୁଁ ଯେତେ ଇଚ୍ଛା ସେତେ ଭୁଲ କାମ କରିବି, ଯେତେ ଇଚ୍ଛା ମୁଁ ପାପ କାମ କରିବି। ଆଉ ସବୁ କଣ ହବ ନା ସକାଳେ ତ ମୁଁ ଜପ କରିବି, ଆଉ ଜପ କରିବା ବେଳେ ପୁନର୍ବାର ମୁଁ ସେ ପବିତ୍ରତାକୁ ପ୍ରାପ୍ତ କରିବି, ସେ ମୋର ସମସ୍ତ ପାପ ଧୋଇଯିବ। ତ ଏଇ ଭାବନା ରଖିକି ଜପ କଲେ ଆମର କଣ ହେଇଯିବ? ପତନ ହେଇଯିବ ନିଶ୍ଚିତ। ତେଣୁକରି ଆମକୁ ଏଥିରୁ ଏଇ ଅପରାଧରୁ ବଞ୍ଚିବା ଉଚିତ। ଅଷ୍ଟମ ଅପରାଧ, ହରିକୃଷ୍ଣ ମହାମନ୍ତ୍ର ଜପକୁ ବେଦରେ ବର୍ଣ୍ଣିତ ଏକ ଶୁଭ ସକାମ କର୍ମକାଣ୍ଡ ସହିତ ସମାନ ମନେ କରିବା। ତ ସଂସାରର ଲୋକମାନେ ଯୋଉ କର୍ମକାଣ୍ଡୀୟ ପଦ୍ଧତି ଯୋଉ କରନ୍ତି, ଧନ ହଉ, ସୁଖ ପ୍ରାପ୍ତ କରିବା ପାଇଁ ହଉ, ସ୍ୱର୍ଗ ପ୍ରାପ୍ତି ପାଇଁ ହଉ, ତ
विभिन्न प्रकार पूजा पाठ करिथांती, सकाम कर्मकांड पद्धति को आपणई थांती, जो वैदिक कर्मकांड पद्धति को आपणई थांती। तो हरिनाम सेमिति कौनसी भौतिक कामना पूरण करिवार माध्यम नुहे। आम ये हरिनाम द्वारा आम कौन भौतिक जिनिस को प्राप्त करनवा ताहा भाविबा भूल अटे। हरिनाम हूँ कौन, हरिनामर एकमात्र लक्ष्य हूँ कौन कि आमको किपरि भगवान कृष्णकर भक्ति प्राप्त हो, कृष्णकर जो प्रेम को प्राप्त करू, किपरि भाव में भगवान हरिनाम को कीर्तन करी आमे भगवान को संतुष्ट करि परिबा। तो यह ही आमर गोल, आमर लक्ष्य रहिबा उचित। नवम अश्रद्धालु विश्वास नथिबा व्यक्ति को कृष्ण नामर महिमा विषय उपदेश देवा। तो जो माने अश्रद्धालु, जो लोकंकर भगवान को ऊपर विश्वास नहीं, श्रद्धा नहीं, जो माने भगवान को उपहास करती, ये आध्यात्मिकता को उपहास करती, तांको आमे ये हरिनाम रो महिमा विषय उपदेश देवा उचित नुहे। तो यह द्वारा सी कौन करिवो ना, जो माने भगवान को ईर्षा करती से माने अधिक और अधिक सी भगवान को ईर्षा करिवे, अधिक अनादर करिवे, ते आउ से माने अधिक रु अधिक अपराधर भागीदारी हेबे। तेणु करी से को कृष्णकर नामर महिमा को उपदेश देवा कौन अटे ना अपराध अटे। तापर हरे कृष्ण महामंत्र जपरे पूर्ण विश्वास न रखिबा एवं यार एते अगाध महिमा शुणिया परे मध्य भौतिक विषयासक्त शक्ति बजाय रखिबा, ध्यान पूर्वक जप न करिबा मध्य एक अपराध अटे। तो आमे जो आमे ये जो नामर महिमा को जानिया परे मध्य संसार रे भौतिक जो मोह माया रे बुड़ी रहिबा, काम क्रोध लोभ एथिरे बुड़ी रहिबा, आउ जप करवा समय असावधानता ही जप करवा, ध्यान पूर्वक जप न करवा, मन को एपटे सेपट बा चंचल करवा, मोबाइल देखी देखी कि आमे कौन करवा ना भगवान को नाम जप करवा। तो यह मध्य भगवान को नाम अपराध अटे। तो यहाँ हूँ कौन दशम अपराध। तो माया सबुबले कौन आम जप उपर नजर रखी थाए। तो माया को माया आमको कौन ये जो 10टी अपराध, जो वैष्णव निंदा आउ असावधानता ही जप करवा, तो यह को माया कौन करता है, सबुबले सी चाहता है कि ये वैष्णव निंदा बा असावधानता ही किसी जप करू। तेणुक आमको यहाँ को टे सावधान हवा पड़ो। तो आमे हमर जो जपर प्राकृतिक जो वास्तव स्वाद को न पाइला पर्यंत आमे भगवान के नाम रे आमको मजी रहा पड़ो। नहले माया आमको कौन करिवो ना विभिन्न आड़ू को आमको टाणिवो। भक्तिर 9टी सोपान कथा कहु कि जो श्रद्धा और विश्वास, तो यह हूँ कौन जीवनर श्रद्धा जदि आम हृदय रे नाही भगवान को ऊपर, ताहले कौन ना आमको खास करके भगवान का नाम रे हो, भगवान को ठारे हो श्रद्धा और विश्वास रखिया पड़ो। जेतेबेले जड़े रोगी कौन करे ना बहुत बड़ डाक्तरखाना को जाए कि कौन औषधि विषय शुणिकी सी माने माने सी जितेबाला देखे कि यही औषध द्वारा जड़े भल ही सारी, तो से सी कौन करे ना से रोग को से मेडिसिन को से आपणे थाए एवं से आपणे कि से पूर्ण पूर्ण विश्वास और श्रद्धार सहित से ताकू ग्रहण करि कि हाँ निश्चित भाव में भल हो यह खाइले। तो तापर कौन हो जाए ना तार रोग भल हो जाए पारे। किंतु ताठा जो श्रद्धा नथिबो, विश्वास नथिबो कि हाँ यही मेडिसिन टाକୁ खाइले भल हो बोली, ताहले सी भल ही पारिबो नहीं। तो आमको
ସେପରି ଆମେ ଏଇ ଭକ୍ତି ଜୀବନରେ ଆମକୁ ଶ୍ରଦ୍ଧା, ଭଗବାନଙ୍କ ଠାରେ ଶ୍ରଦ୍ଧା, ଭଗବାନଙ୍କ ନାମ ଜପରେ ଶ୍ରଦ୍ଧା ରଖିବାକୁ ପଡିବ, ସାଧୁ ସଙ୍ଗ କରିବାକୁ ପଡିବ, ଆଉ କଣ ନା ଭଜନ କ୍ରିୟା କରିବାକୁ ପଡିବ। ଅନର୍ଥ ନିବୃତ୍ତି, ମାନେ ଅନର୍ଥ ନିବୃତ୍ତି କଣ, ଯେତେବେଳେ ଜପ ଆଉ ଅ, ଭଜନରେ ଆମେ କଣ ଏମିତି ଆନନ୍ଦିତ ହୋଇଥାନ୍ତି, ଆମ ହୃଦୟରେ ଥିବା ଯୋଉ ସମସ୍ତ ପାପ, ଖରାପ ଅଭ୍ୟାସ, କାମ, କ୍ରୋଧ, ଲୋଭ, ନାମ, ଅପରାଧ ଗୁଡ଼ିକ କଣ ହେଇଥାଏ ନା ଧୀରେ ଧୀରେ ଦୂର ହବାକୁ ଲାଗେ। ତ ଏଇ ସ୍ତରକୁ ଆମକୁ ନାମ ଭାଷା ଯୋଉ ଶୁଦ୍ଧିକରଣ ଚରଣ ବୋଲି କହିପାରିବା। ତ ଯେତେବେଳେ ଏଇ ଶୁଦ୍ଧିକରଣ ଅବସ୍ଥାକୁ ଆସେ, ସେ କଣ ହେଇଥାଏ, ଅନର୍ଥ ନିବୃତ୍ତି, ଯୋଉ ଭୌତିକ ଆସକ୍ତିରୁ ସେ ମୁକ୍ତ ହେଇଯାଏ, ତାର ଧୀରେ ଧୀରେ ଭୌତିକ ଆସକ୍ତି ନଷ୍ଟ ହେବାକୁ ଲାଗେ। ତାପରେ ନିଷ୍ଠା, ତ ହୃଦୟରୁ ଅନର୍ଥ ଗୁଡ଼ିକ ଯେତେବେଳେ କମିଯାଏ, ତାପରେ କଣ ସାଧକର ଭକ୍ତି ସ୍ତର ଭକ୍ତି ସ୍ତରରେ ଅବସ୍ଥାନ କରେ। ସେ ବାହ୍ୟ ଭୌତିକ ସୁଖ ଦୁଃଖ ବା ଶୀତ ତାପ, ତ ଏହା ଦ୍ୱାରା ସେ କଣ ହୋଇଥାଏ ନା ସେ ମୁକ୍ତ ହେଇଥାଏ, ଯେହେତୁ ସେ ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ପରମପୁରୁଷ ଭଗବାନଙ୍କର ଭକ୍ତି ସେବାରେ ଲାଗି ରହିଥାଏ। ଏବଂ ରୁଚି ବା ସ୍ୱାଦ, ତ ଏହି ସ୍ତରରେ ଯେତେବେଳେ ସେ ଆସିକି ଜପ କରେ, ଭଗବାନଙ୍କର କଥାକୁ ଶ୍ରବଣ କରେ, ତ ସେ ଅତ୍ୟନ୍ତ ଉନ୍ନତତମ ସ୍ୱାଦକୁ ପ୍ରାପ୍ତ କରିଥାଏ। ତ ଯୋଉ ଜଣ୍ଡିସ ରୋଗ ଯେତେବେଳେ ଭଲ ହେଇଯାଏ, ମିଶ୍ରି ମଧ୍ୟ କଣ, ଯୋଉ ଯୋଉ ପ୍ରଥମେ ପ୍ରଥମେ ପିତା ଲାଗୁଥାଏ, ସେ ପିତା ଲାଗିବା ବଦଳରେ ତାର ବାସ୍ତବିକ ସ୍ୱାଦ ପ୍ରାପ୍ତ ହୋଇଥାଏ। ଏଠାରେ ସେଇ ସାଧକ ଯେ କଣ ଭଗବାନଙ୍କର ଭକ୍ତିରେ ତାର ରୁଚି ଜାତ ହେଇଥାଏ। ତ ସେ ପୂର୍ଣ୍ଣ ଭାବରେ ସେଇ ଯୋଉ ମିଠାସକୁ, ଭଗବାନଙ୍କର ଯୋଉ ମଧୁରତାକୁ ସେ ପ୍ରାପ୍ତ କରିଥାଏ। ତାପରେ ପୂର୍ଣ୍ଣ ଭାବରେ ଭଗବାନଙ୍କ ପ୍ରତି ଆସକ୍ତି, ସେ ଭୌତିକ ଆସକ୍ତିରୁ ଦୂରେଇ ଯାଇକି ଭଗବାନଙ୍କ ଠାରେ ପୂର୍ଣ୍ଣ ଭାବରେ ତାର ଆସକ୍ତି ଲଗେଇଥାଏ, ଭଗବାନଙ୍କ ପ୍ରତି ଗଭୀର ସ୍ନେହ ଆସିଥାଏ। ତାପରେ ଭାବ, ତ ଶୁଦ୍ଧ ନାମ ର ସ୍ତର ହଉଛି କଣ, ସାଧକର ହୃଦୟରେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ସତ୍ୱରେ ଅବସ୍ଥାନ କରିବା। ସାଧକ ବା ଭକ୍ତ ପୂର୍ଣ୍ଣ ଭାବରେ ଭଗବାନଙ୍କର ନାମର ଆଶ୍ରୟ ନେଇକି ପୂର୍ଣ୍ଣ ଭାବରେ ଅ ଭଗବାନଙ୍କ ର ଯୋଉ ଭାବ ଭକ୍ତିରେ ଯୋଡି ହେବା, ମାନେ ଭଗବାନଙ୍କ ସହିତ ପ୍ରେମର ଆଦାନ ପ୍ରଦାନ କରିବା, ଆଖିରୁ ଅଶ୍ରୁ ବୋହିବା, ଶରୀର ରୋମାଞ୍ଚ ଜାତ ହେବା, ଏଇଭଳି ସବୁ ଲକ୍ଷଣ ସବୁ ଆସିଥାଏ ଭାବ ଭକ୍ତି। ତାପରେ ହଉଛି କଣ, ନବମରେ ପ୍ରେମା ଭକ୍ତି, ପ୍ରେମା, ତ ଏଇଟା ହଉଛି କଣ, ଭକ୍ତିର ସବୁଠାରୁ ଉଚ୍ଚତମ ଅବସ୍ଥା। ତ ଯେତେବେଳେ ଭାବ ଅତି ଉଚ୍ଚତମ ସ୍ତରକୁ ଯାଏ, ସେଇଟାକୁ କଣ କୁହାଯାଏ, ପ୍ରେମ ସ୍ତର ବୋଲି କୁହାଯାଏ। ସେଇ ସ୍ତରରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କୌଣସି ପ୍ରକାର ଅ ଦୂରତା ନଥାଏ। ଭକ୍ତ ଭଗବାନ କୃଷ୍ଣଙ୍କର ଭକ୍ତି ସେବାରେ ପୂର୍ଣ୍ଣ ଭାବରେ ସିଏ ମଜି ରହିଯାଏ। ତ ଏଇଟା ହଉଛି କଣ, ସବୁଠାରୁ ଶ୍ରେଷ୍ଠ ଅବସ୍ଥା, ପ୍ରେମା ଭକ୍ତି, ଭଗବାନଙ୍କ ପ୍ରତି ଅତ୍ୟନ୍ତ ଶୁଦ୍ଧ ପ୍ରେମ। ହରେ କୃଷ୍ଣ। ଆମେ ଏଠି ଅ କିଛି ପ୍ରଶ୍ନ ନବା, ଏତେ ସମୟ ହେଇଯାଇଛି ବହୁତ। ହରେ କୃଷ୍ଣ। ତ ଜୀବେର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସର ଅର୍ଥ କଣ? ହରେ କୃଷ୍ଣ, କି କହିପାରିବେ? हरे कृष्ण। हरे कृष्ण हैंड रेज करंतु कि आंसर देबे। जीवर स्वरूप है कृष्णर नित्य दास। ତ ସମସ୍ତେ କଣ ଭଗବାନଙ୍କର ଅଂଶ ଅଟନ୍ତି, ସନାତନ ଅଂଶ, ଆଉ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ନିତ୍ୟ ସେବକ ବା ଦାସ ଅଟନ୍ତି। ସେଥିପାଇଁ ନିତ୍ୟ ଦାସ ଯୋଉ କୁହାଯାଇଛି। ତ
ସଂସାରରେ ଆମେ ଏ ଭୌତିକ ଶରୀର ସହିତ ଯୋଡ଼ି ହେଇକି ଯୋଉ ପରିଚୟ ଆମେ ପ୍ରାପ୍ତ କରିଥାନ୍ତି କି ମୁଁ ଜଣେ ସ୍ତ୍ରୀ, ମୁଁ ଜଣେ ପୁରୁଷ, କି ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ ଡକ୍ଟର, ସେ ସବୁ କଣ ଏ ଭୌତିକ ଜଗତରେ ସେ ସବୁ କଣ ଅସ୍ଥାୟୀ ଆମେ ପଦକୁ ପ୍ରାପ୍ତ କରିଥାନ୍ତି। କିନ୍ତୁ ଆମର ବାସ୍ତବିକ ସ୍ୱରୂପ ହଉଛି ଆମେ ଭଗବାନ କୃଷ୍ଣଙ୍କର ନିତ୍ୟ ଦାସ, ଭଗବାନ କୃଷ୍ଣଙ୍କର ଅଂଶ ଆଉ ଭଗବାନଙ୍କର ନିତ୍ୟ ଦାସ ଅଟନ୍ତି। ତ ତେଣୁକରି ଆମେ ସର୍ବଦା ଆମର ଏକମାତ୍ର ଧର୍ମ ହଉଛି କଣ, ସନାତନ ଧର୍ମ ହଉଛି କଣ, ଭଗବାନ କୃଷ୍ଣଙ୍କର ଭକ୍ତିମୟୀ ସେବା କରିବା। ତ ଏହି ସ୍ଥିତିକୁ ଆମେ କଣ କରିଥାନ୍ତି ନା ଅଜ୍ଞାନ ଅନ୍ଧକାର ଯୋଗୁ, ଅବିଦ୍ୟା ଯୋଗୁ ଆମେ ଭୁଲି ଯାଇଥାନ୍ତି। ତ ଏଇ ଭୁଲିଯିବା ଯୋଗୁ ହିଁ ଆମେ এই ଭୌତିକ ଜଗତରେ ଦୁଃଖ ଭୋଗ କରିଥାନ୍ତି। ଦୁରାଶୟର ସଂଜ୍ଞା କଣ? ହରେ କୃଷ୍ଣ। ଆମେ ଯେତେବେଳେ ଭାବନ୍ତି କି ଏ ଭୌତିକ ଜଗତରେ ଆମେ ନିଜର ପ୍ରଭୁତ୍ୱକୁ ବିସ୍ତାର କରିବା, କି ପରମପୁରୁଷ ଭଗବାନଙ୍କର ଯୋଉ ନିତ୍ୟ ଦାସତ୍ୱକୁ ସ୍ୱୀକାର ନ କରି ଆମେ ଯେତେବେଳେ ଭାବନ୍ତି କି ଆମେ ହେଉଛନ୍ତି ପ୍ରଭୁ, ଆମେ ହିଁ ଏ ଭୌତିକ ଜଗତରେ ଆମେ ସବୁଠାରୁ ମହାନ, ଏଇଟା ହଉଛି କଣ ଦୁରାଶୟ ଅର୍ଥ, ଦୁରାଶୟର ଅର୍ଥ ଅଟେ। ଭଗବାନଙ୍କର ପବିତ୍ର ନାମ ଜପ କରିବାର ତିନୋଟି ସୋପାନ କଣ କଣ? ତ ଆମେ ଯୋଉ ଦେଖିଲେ ଯୋଉ ସ୍ଲାଇଡରେ କି ପ୍ରଥମେ ନାମ ଅପରାଧ ଅନ୍ଧକାର ସ୍ତର, ତାପରେ ନାମ ଭାଷ, ତାପରେ କଣ ଶୁଦ୍ଧ ନାମ, ଯୋଉଟା କି ସୂର୍ଯ୍ୟ ଉଦୟ ବା ପୂର୍ଣ୍ଣ ପ୍ରକାଶ ସ୍ତର ଆମେ ଯୋଉ ଦେଖିଲେ, ଏଇଟା ହଉଛି କଣ ତିନୋଟି ସ୍ତର। କେଉଁ ଅବସ୍ଥା ବା ସ୍ତରରେ ମାୟା ଜଣେ ଭକ୍ତଙ୍କୁ ବିଚଳିତ ବା ଅସୁବିଧାରେ ପକାଇ ପାରେ ନାହିଁ? ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ। ଯେତେବେଳେ ଆମେ ବାରମ୍ବାର ନାମ ଜପ କରିବା ଏବଂ ଆଜ୍ଞା ଅଭ୍ୟାସଗତ ଭାବରେ, ସେତେବେଳେ ଆମକୁ ମାୟା ଅସୁବିଧାରେ ପକେଇ ପାରିବ ନାହିଁ। ଆଜ୍ଞା, ଜପରେ ଯେତେବେଳେ ଆମର ଶୁଦ୍ଧ ନାମକୁ ଯେତେବେଳେ ଉଚ୍ଚାରଣ କରନ୍ତି, ସମସ୍ତ ପ୍ରକାର ଅପରାଧରୁ ଯେତେବେଳେ ମୁକ୍ତ ହେଇଯାଆନ୍ତି, ସେତେବେଳେ ଆମେ ସମସ୍ତ ପ୍ରକାର ଏଇ ଯୋଉ ମାୟା ଆମକୁ ବିଚଳିତ କରିପାରେ ନାହିଁ ବା ଅସୁବିଧାରେ ପକେଇ ପାରେ ନାହିଁ। ବହୁତ ସୁନ୍ଦର ମାତାଜୀ, ହରେ କୃଷ୍ଣ। ତ ଏଇ ନାମ ଅପରାଧ, ଆମେ ଯୋଉ 10 ପ୍ରକାର ନାମ ଅପରାଧ ରହିଛି ଆମେ ଦେଖିଲେ, ତ ଏଇ ନାମ ଅପରାଧ କୁ ତ୍ୟାଗ କରିକି, ପାର କରିକି, ଯେତେବେଳେ ଆମେ କୃଷ୍ଣ ପ୍ରେମ ସ୍ତରକୁ, କୃଷ୍ଣ ପ୍ରେମ ଅବସ୍ଥାକୁ, ଏଇ ଯୋଉ 9 ପ୍ରକାର ଯୋଉ ଅବସ୍ଥା କୁହାଯାଇଛି ଭକ୍ତିର 9ଟି ସୋପାନ, ଆଉ ଶେଷରେ କଣ ପ୍ରେମ, ଯୋଉ ପ୍ରେମର ଅବସ୍ଥାକୁ ଯେତେବେଳେ ଆମେ ଲାଭ କରିବା, ଯୋଉଠାରେ ମାୟା ଆମକୁ କେବେ ହେଲେ ବି ବିଚଳିତ କରିପାରିବ ନାହିଁ। ହରେ କୃଷ୍ଣ। ଆଉ କାହାର କିଛି ଯଦି କ୍ୱେଶ୍ଚିନ୍ ଅଛି ଆମେ ନେଇପାରିବା। ହରେ କୃଷ୍ଣ। ହରେ କୃଷ୍ଣ। କାହାର ଯଦି କିଛି କ୍ୱେଶ୍ଚିନ୍ ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ। ଏଇ କ୍ୱେଶ୍ଚିନ୍ ର ଆନ୍ସର ସବୁ କୋଉଠିକି ଦିଆ ହଉଛି କି? ହରେ କୃଷ୍ଣ ପ୍ରଭୁ। ମତେ ଯେ କୁଇଜ ବିଷୟରେ ପଚାରୁଛନ୍ତି? ଏବେ ଯୋଉ ଏଇ 3ଟା ପ୍ରଶ୍ନ ପଚାରିଲେ, ଗଲା ଥରର ବି 3ଟା ପ୍ରଶ୍ନ ଥିଲା, ଆଜ୍ଞା। ତାର ଉତ୍ତର ସବୁ ନିଜେ ଲେଖିକି ରଖିବା ନା କାହାକୁ ପଠେଇବାର ଅଛି? ନାଇଁ ମତେ ଯେ ଆକ୍ଚୁଆଲି ଏଥିରେ ନା ଆମର ଗୋଟେ କୁଇଜ ପ୍ରୋସେସ ଅଛି, ସେଟା ଅପଲୋଡିଂ ପ୍ରୋସେସରେ ଅଛି। ତ କଣ ହଉଛି ନା କି ଉପଦେଶାମୃତ ଆଉ ଈଶୋପନିଷଦ ଆଉ ହଉଛି କଣ ଭକ୍ତି ରସାମୃତ ସିନ୍ଧୁ, ଏଇ 3ଟି ଯାକ ଅପଲୋଡ ହେଇସାରିଲେ ହିଁ ପବ୍ଲିଶ ହେଇପାରିବ। ତ ସେଇଥିପାଇଁ ଟିକେ ଟାଇମ ଲାଗୁଛି, ତ ତଥାପି ଆମେ ଟ୍ରାଏ କରୁଛୁ ଜଲ୍ଦି ଆମେ ସେ କୁଇଜ ଦେବା ପାଇଁ। ତ ଏଇ ଯୋଉ ପ୍ରଶ୍ନ କେବଳ ଆମର ଜାଣିବା ପାଇଁ ଅଟେ। ତ ଏଇଥିରୁ ହିଁ ସେଠି ସେଇ ଯୋଉ କୁଇଜ ଅଛି, ତ 10ଟା ରହିଛି ସବୁ ସବୁ ଶ୍ଲୋକରେ, ଯୋଉ 9ଟି ଶ୍ଲୋକ ରହିଛି, ଯୋଉ 11ଟି ଶ୍ଲୋକ ରହିଛି, ତ ଆଜ୍ଞା। ସେଥିରେ
दश दशटी रही मल्टीपल चॉइस क्वेश्चन अच्छी तो सेठारे आपण माने से क्विज को ट्राए कर परिबे से इस्कन मैंगलोर साइट रे ही रही तो सेटा मु आज्ञा आउ दिने मु वंस अपलोड हो जाउची तापरे मु हाँ सेटा को आज्ञा एक्सप्लेन कर देब कि केमती हमें क्विज प्रोसेस देखि जीवा। आज्ञा धन्यवाद हरे कृष्ण। हरे कृष्ण आउ कार की जदि किछि क्वेश्चन नाही ताले हमें एठी विराम दवा। हरे कृष्ण प्रभु जी तो प्रणाम दुराशयर संज्ञा कौन आउ थोड़े ଟିକେ କହିବେ। आज्ञा। हरे कृष्ण। दुराशय बुझी कौन कि शिल प्रभुपाद बारंबार गोटे कथा कहती कि जीवर स्वरूप है कृष्णर नित्य दास। जीवर प्रकृत स्वरूप हूँ कौन भगवान का नित्य दास। किंतु जे पर्यंत आमे ये भौतिक जगतर मायार बंधन रे रहिचंती एवं मायार बंधन रे रही निजको सुरक्षित बोली भावुचंती जे पर्यंत आमे आम ठारे भय रही तो कि भय कौन रही ना भौतिक भय तो यहाँ हूँ कौटू प्राप्त होची ना ये माया द्वारा ही माया द्वारा जिते पर्यंत आम मायार अधिकार रे अच्छे से पर्यंत आम भौतिक जगत दुख भोग करती भय रहती। तो देखिए गले दूर माने दूर आश्रय दूर माने खराब तो तार आश्रय जिते रहिबा माने खराब जिनस जो अस्थाई जिनिस जिते आमे मायार आश्रय नेबा ये भौतिक जगत कौन हूँ कौन अस्थाई तेणुक आम तार जदि आश्रय नौकरी तो ସେଇଟା ହଉଛି दूर आश्रय। तो ଯେତେବେଳେ ଆମେ ଏହାକୁ ଛାଡ଼ିକି ଯେତେବେଳେ ପରମେଶ୍ୱର ଭଗବାନଙ୍କର ଭକ୍ତି ସେବାରେ ନିଯୁକ୍ତ ରହିବା ତ ସେତେବେଳେ ହିଁ ଯାଇକି ଆମେ ଏଥିରୁ ମୁକ୍ତ ହେଇପାରିବା। ଏଇ ଦୂର ଆଶ୍ରୟରୁ ଆମେ आध्यात्मिक आश्रय परमेश्वर भगवानଙ୍କର आश्रय ଆମେ ପହଞ୍ଚି ପାରିବା। ତ ଭଗବାନଙ୍କୁ ଛାଡ଼ି ଯେକୌଣସି ଜିନିଷ ଆମେ ଭୌତିକ ଜଗତରେ ଦେଖିବା ସେ ସବୁ କଣ ଅସ୍ଥାୟୀ ଅଟେ। ତେଣୁକରି ସେ ଅସ୍ଥାୟୀ ଜିନିଷରେ ଆମକୁ ଆଶ୍ରୟ ନ ରଖିକି ଆମକୁ ମାନେ ଅସ୍ଥାୟୀ ଜିନିଷ ପ୍ରତି ଆସକ୍ତ ରହିବା ଆଶ୍ରୟରେ ରହିବା ସେଇଟା ହଉଛି କଣ ଦୂର ଆଶ୍ରୟ। ତ ଏହାକୁ ତ୍ୟାଗ କରିକି ଆମେ ପରମେଶ୍ୱର ଭଗବାନଙ୍କର ଭକ୍ତିରେ ଆସିବା ଉଚିତ। ଭଗବାନଙ୍କ ଠାରେ ଶରଣାଗତିକୁ ଓ ଆତ୍ମସମର୍ପଣକୁ ପ୍ରାପ୍ତ କରିବା ଉଚିତ। ତ ଏହା କରିବା ଦ୍ୱାରା ସମସ୍ତ ପ୍ରକାର ଦୂର ଆଶ୍ରୟ ଦୂର ହେଇଯିବ। हरे कृष्ण। धन्यवाद प्रभु जी। हरे कृष्ण। हरे कृष्ण प्रभु जी। हरे कृष्ण। प्रभु जी जीवर स्वरूप हुए कृष्ण नित्य दास एटा टिके भला हो बुझे देबे। आज्ञा हरे कृष्ण प्रभु। आमे होचंती कौन भगवानकर अंश अटंती भगवानकर सनातन अंश अटंती। तो भगवानकर अंश होइतिबा जोगु आमे मध्य भगवानकर जो बड़ी जो गुणमान रही भगवान जपरी सच्चिदानंदमय अटंती सेपरी आमे मध्य सच्चिदानंदमय अटंती। आम आत्मार स्वरूप हूँ कौन सच्चिद आनंदमय अवस्था आउ सेपरी भगवानकर अंश होइतिबा जो जोगु आमे भगवानकर सेवक अटंती। आमर वास्तविक कार्य हूँ कौन आम भगवानकर भक्ति सेवा करवा भगवानकर दासत्व को स्वीकार करवा। तो भगवान आमको कौन ना स्वतंत्र भाव में छाड़ी तो आमर इच्छा हो कि भौतिक जगत को आसिकी आमे प्रभु हबार जो कामना रही से कामना द्वारा आमे एठको आसी। तो व्यक्ति यही कामना ताठार मध्य आसीबा एटा स्वाभाविक अवस्था अटे कारण भगवान होचंती कौन भगवान मध्य सेवा जो सी समस्त जो आध्यात्मिक जगत कौन हुए भगवान कृष्णकर समस्त सेवक अटंती एवं सेवा करी कि से माने भगवान भक्ति सेवारे रहती एवं वास्तविक आनंद को प्राप्त करती। किंतु जीव बेले बेले कौन हुए ना भगवान को परि तार जेहेतु से गुणमान रही सच्चिद आनंदमय भगवान को पाखे जो गुणमान रही से गुणमान
कौन जीव पक्षरे मध्य रही किंतु ता आंशिक भाव किंतु परमपुरुष भगवान पूर्ण पुरुषोत्तम अटंती सी होती कौन सी यदि समुद्र हुंती तमें गोटे समुद्र गोटे बिंदु जल तो जलर जो गुणमान क्यारेक्टरिस्टिक अच्छी समुद्र जल रे मध्य से क्यारेक्टरिस्टिक अच्छी किंतु परिमाण रे आमे होचंती कम तो जीवर जीव से जो स्वाभाविक भाव में भगवान कर से अंश अटे तो ताहाकू से कौन करे ना जीव निज को से जो भावे कि मोर भी मध्य से भली के सेवा करंतु एवं मु मध्य मास्टर हो पारिबी तो सेतेबेले यही जो भाव आसे सेतेबेले से कौन हुए ना ये भौतिक जगत रे से पतित हुए भगवान ये भौतिक जगत से ही मानक पई तैयारी करछंती कि जो माने एभली भाव रखती तो यही माने ये भौतिक जगत गोटे जेल सदृश अटे जेतेबेले जीव कौन होता है ना ये जो अ, तार अहंकार आसी जाए जीव ठारे तो से अहंकार जोगु सी ये भौतिक जगत को आसी जाए जेल को आसी जाए एवं से जेल ले से देखे कि मु जेते भोग करिवार प्रवृत्ति मु रही जेते भी मु मास्टर हेबी जो प्रभुत्व को स्वीकार करी सेते जेते पर्यंत से न जानी पारछि कि हाँ मु वास्तव में यही भौतिक जगत को आसिकी ही मु कौन करछि ना दुख प्राप्त करुछि जेल को आसिकी से जदि कहब कि मु बहुत आराम अयस रे जीवन यापन करी ताहा संभव नुहे तो सी जेते बेले किसी जिनस को जोड़ा कि प्राप्त करिया को चाहिए से जो जेल जेलर माने से माने ताको अवरोध माने विरोध करिवे तो सेही भली भाव में आमे जेतेबेले एठा को आसिकी आमे भगवान को भूली जाए कि जेतेबेले आमे भौतिक कामना द्वारा आमे निजर प्रभुत्व को विस्तार करिया को चाहूछंती सेतेबेले आमे दंडित मध्य होउछंती तेणुकरी आमर जो वास्तविक स्वरूप होची कौन ना भगवान को नित्य दासत्व को स्वीकार करवा भगवान से जो आध्यात्मिक जगत जो भली भाव में आमे परमपुरुष भगवान सहित संबंधित है कि भगवान भक्ति सेवा रही कि जो पूर्ण आनंद को प्राप्त करते से आनंद को प्राप्त करवा जीवर यहाँ हूँ कौन वास्तविक स्थिति ताकू से भूली जाए कि अहंकार वशतः से भौतिक जगत पतित होची एवं से जो भोग करिवार कामना नहीं कि आसुची यह द्वारा से दुख कष्ट भोग करछि किंतु वास्तविक अवस्था होची कौन जीवर कि जीवर स्वरूप होची कौन कृष्णर नित्य दास से नित्य दासर ही तार स्वभाव अटे सेटा ही वास्तविक स्वभाव अटे ताकू त्याग करिया जो जीव एठारे दुख भोग करछि एवं बारंबार जो जन्म मृत्यु जरा व्याधि रूपक जो दुख कष्ट को से भोग करछि हरे कृष्ण माता जी धन्यवाद प्रभु जी। हरे कृष्ण। ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି ଏମିତି ବିରାମ ଦେବା ଠିକ ଅଛି ଆମେ ଏଠି ବିରାମ ଦେବା ମଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ च ପତିତାନାଂ ପାବନେभ्यो वैष्णवेभ्यो नमो नमः अनंत कोटि वैष्णव वृंद की जय शिल प्रभुपाद की जय हरे कृष्ण समस्त तीन थर हरे कृष्ण महामंत्र करिया एठी विराम देवा हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे हरि हरे बोल। कृष्ण हरे प्रभु कृष्ण जी प्रभु जी, धन्यवाद प्रणाम प्रभु समस्त की प्रणाम। प्रणाम हरि बोल। हरे बोल।